नमस्कार सत्य सकाल सहित मो अपूर्व मो सहित अच्छे मो सहयोगी कमलाकांत। तो प्रत्येक दिन भले आज आम प्रथम नजर पकेबा जे प्रमुख गणमाध्यम मुद्रित गणमाध्यम कौन सब प्रमुख खबर बाहर तो के खबर को आज गणमाध्यम गुड़िक मुद्रित गणमाध्यम गुड़िक इम्पोर्टेंस टिके से लिस्ट आम दर्शक को प्रथम कहीदबा निहाती अपूर्व बन्या कथा निहाती भाव समस्त प्रमुखतार प्रकाश करछन्ते कारण राज्य वर्तमान बन्या स्थिति को लेकि चिंताजनक स्थिति में ना बर्तमान भी विपद तलिनि से खबर जमीक फुलुच्छ सुवर्णरेखा मध्यम धरण बन्या आशंका एसआरसी सजग रही एक रही खोर्धार जदि आसूसी जलबंदी में किभली 10 गाँ रही से खबर प्रकाश पाई सेपरी सरकारी आवास कथा रही भंडारी पोखरी गोटे खबर आसठी 4 वर्ष होगा परपिंड में 5 प्राणी किभली रोचान से कथा प्रकाश पाई मोदी को जन्मदिन भेटी दिनक 2.25 कोटी टीकाकरण ए खबर विभिन्न खबरकगज निजर प्रथम पेज स्थान देखते राजधानी हेब जो भिकारी मुक्त कहला किभल विफल से खबर प्रकाश पाई आदि देखा जुड़िया घाटी जगेची मृत्यु विपदे पथचारी फटो सहित गोटे खबर प्रकाश पाई आगे आम आलोचना करवा केन्दुझर आम सहित प्रतिनिधि जोड़ी हे तो राजधानी में भिकारी मुक्त योजना विफल होती जानते हैं 2018 मसीह बीएमसी सर्वे अनुसार राजधानी में मोट 1560 भिक्षुक थे संपूर्ण भाव मुक्त करने बीएमसी तरफ योजना किंतु एवं राजधानी राजरास्त आपसी ट्राफिक अटकी गले आपको देखा पाइबे दुई तीन टी छुआ कि दुई तीन जन महिला आसिक भिक मगुवर चित्र दिनक 2.25 कोटी टीकाकरण हो भारत टीकाकरण से विश्व रेकर्ड कर निहाते अपूर्व ए सब खबर तो आलोचना करिया तेज प्रथम जी बन्या संपर्कित खबर सुवर्णपुर रे क्षमा करेंगे फुलुच्छी सुवर्णरेखा एक खबर निहाती भाव में चिंताजनक वर्तमान रही कारण वर्तमान भी पूरा विपद टलिनि तो एक खबर जो रही छत्तीसगढ़ में वर्षा कमुची बर्तमान छत्तीसगढ़ में वर्षा कमुची तथापि भी वर्तमान हीराकुद बन्या जल प्रवेश मात्रा रही जो मात्रा ताहा कमी वर्तमान भी विपद टलिनी तेज गोपबंधु रही आम प्रतिनिधि तेज कौन अधिक अपडेट रोचे वर्तमान स्थिति कौन रही वर्तमान जदि कह उपरमुंडे वर्षार परिमाण कमी किंतु तथापि भी वर्तमान जदि कह बन्या जल को लेकिन वर्तमान सेठार स्थिति कौन रही देखो देखु कमलाकांत जो भाई कहु सुवर्णरेखार उपरमुंडा जो झारखंड में बर्तमान वर्षार परिमाण कमी राजघाट ठारे जलस्तर डेंजर लेवल तल को खसी कि तलिया अंचल जो रही बालियापाड़ अंचल वर्तमान दुर्दशा बढ़ी एवं भी बालियापाड़ में प्राय 60 अधिक गाँ जो रही जलबंदी अवस्था रही भितर जो भाव कहला पूर्व गत काली रात पिक पॉइंट सुवर्णरेखार जलस्तर राजघाट ठारे रवर्त समय जलस्तर कमी जदिओ कमी कि लोकंर दुर्दशा जदि आम कह भाव रही कहीं लघुचाप जनित लगाण वर्षा एवं वर्तमान जो रही सुवर्णरेखार बन्यापा दुईट जाक मिसव लोकंर दुर्दशा द्विगुणित कर सबु बड़ कथा वर्तमान सुधा लोकों पाखे प्रशासन पहुँची पारिनी केवल जातायात केवल स्पीड्र स्पीड बोटर व्यवस्था कराई जो सब गाँव में पा पशि से सब गाँ को बर्तमान सुधा रंधा खाद्य किंबा शुखला खाद्य ए पर्यंत पहुँची पारिना सरकार गोटे प्रकार कहीपर गत काली जिते बड़े जो रही बालेश्वर एडीएम नीलू महापात्र आसते बनांचल परिदर्शन करुले आम प्रतिक्रिया नौलु जे जो शुखला खाद्य लोक दाबी करे लोक मैंने असुविधा अच्छा ए बाबद आम दर्शाई थी किंतु से कही मजूद अच्छे कि लोकंर बास्तव चित्र जिते बड़े आज सका आम प्रतिक्रिया नौलु लोकंर बास्तव चित्र संपूर्ण अलग से पाखे प्रशासन पहुँची ना से पाखे जहाँ साइति थी शुखला खाद्य सब साइति रखिंट जहाँ को नहीं लोक लोक मध्य असंतोष प्रकाश पाई आम सहित अच्छा स्थानीय चेयरमैन अच्छा आम प्रतिक्रिया नापी चाहिए जो भाव प्रशासन सब वर्तमान फेलियर रही ये अंचल जो तलिया अंचल जो भाव कहु बन्या घेर में पाखापाखि 50 अधिक गाँ वर्तमान जलबंदी रिलीफ पहुँची पारा ना आप स्थानीय जेहतु चेयरमैन जनप्रतिनिधि अच्छा कौन असुविधा कौट रहा प्रशासन मनोमुखी कार्यक्रम तर मनोमुखी लोक दुर्दशा सहित संपर्क किसी ना कि जो जनप्रतिनिधि अच्छा विधायक अच्छा सांसद अच्छा से मैंने तो रिप्रेजेंट कर पारते प्रशासन को कही पारते ना लोकंर दुख आज लगातार 3 दिन 5 दिन वर्षा बनिया हो लगातार 3 दिन भाव अच्छी
କିନ୍ତୁ କ'ଣ ଏଇ ଅବସ୍ଥା ଏଠି ପ୍ରଶାସନ ତା ମନୋମୁଖୀ କାର୍ଯ୍ୟକ୍ରମ ରହିପାରେ ସବୁକିଛି ମହଜୁଦ ରହିଛି ତ କାହା ପାଇଁ ମହଜୁଦ ରହିଛି ଯୋଉ ଲୋକମାନେ ସେଠି ଅଛନ୍ତି ଯଦି ତାଙ୍କ କାମରେ ଆସୁନି ତାଙ୍କୁ ଦିଆଯାଉନି ତେବେ ମହଜୁଦ କାହା ପାଇଁ ରଖାଯାଇଛି ଯୋଉ ଗୋଟେ କୁହାଯାଉଛି ଏଡିଏମ୍ ଗତକାଲି ଗଲେ ମହଜୁଦ ରଖାଯାଇଛି କିନ୍ତୁ ଯଦି ମହଜୁଦ ଅଛି ଲୋକମାନଙ୍କ ପାଇଁ ଲାଗୁନାହିଁ କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସେସବୁ ନଷ୍ଟ ହେଉଛି ମଧ୍ୟ ଚିତ୍ର ଆସୁଛି କାହା ପାଇଁ ଅଛି ନା ମହଜୁଦରା କେଇଠି ଅଛି ମହଜୁଦରା କ'ଣ ଡିଷ୍ଟ୍ରିବ୍ୟୁସନ୍ ନା କଥା ନା କାଗଜ କଲମର ଅଛି ମହଜୁଦରା କ'ଣ ପାଇଁ ଅଛି ରନ୍ଧା ଖାଦ୍ୟ ହଉ କି ଶୁଖିଲା ଖାଦ୍ୟ ହଉ କି ଚୁଡ଼ା ଟିକେ ମୁଠାଏ ହଉ ଏଇଟା ଲୋକଙ୍କ ପାଖରେ ପହଞ୍ଚି ପାରିବନି ଏହା ପାଇଁ କିଛି ଇମ୍ପ୍ଲିମେଣ୍ଟ ହେବନି ଇଏ ରଖିବାର ମାନେ ଇଏ ଲୋକଙ୍କୁ ଇଏ ଆପଣ ମିଡ଼ିଆ ଆଗରେ ମିଛ କହିବା କଥା ମାନେ ମିଛ ଛଡ଼ା ଆଉ କିଛି ନାହିଁ ପ୍ରଶାସନ କ'ଣ ଆସିଥିଲେ ଏଡିଏମ୍ ଆସିଥିଲେ ଇଏ ଟୋଟାଲି ମିଛ ପ୍ରହସନ ଆଜି ଭିଡ଼ିଓକୁ ତୁମେ ପଚାର କିଛି କାର୍ଯ୍ୟକ୍ରମ ନାହିଁ ଟୋଟାଲି ପ୍ରହସନ କମଳକାନ୍ତ ଯେଉଁଭଳି ଆମେ ଶୁଣୁଥିଲେ ଯେ ଏସବୁ ମହଜୁଦ କେବଳ କାଗଜ କଲମରେ ଆଉ ଜଣେ ମଧ୍ୟ ସ୍ଥାନୀୟ ପ୍ରତିନିଧି ଆଜ୍ଞା ସ୍ଥାନୀୟ ଲୋକ ଅଛନ୍ତି ତାଙ୍କର ଆଜ୍ଞା ଯେଉଁଭଳି ଆମେ ଦେଖୁଛନ୍ତି ଆପଣଙ୍କ ଗାଁ ସବୁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି ପ୍ରଶାସନ ପହଞ୍ଚିଲାଣି କି କାହିଁକି ନା ଗତକାଲି ଯାହା କହୁଥିଲେ ଯେ ଆମେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରୁଛୁ ଲୋକମାନଙ୍କ ପାଖରେ ପହଞ୍ଚିବ ରନ୍ଧା ଖାଦ୍ୟ ରାନ୍ଧିକି ଆମେ ପ୍ରଶାସନ ଯେଉଁ ରହିଛନ୍ତି ସ୍ଥାନୀୟ ଲୋକମାନଙ୍କୁ ଗାଁର ଲୋକମାନଙ୍କୁ ଏକଜୁଟ କରିବୁ ଗୋଟେ ଜାଗାରେ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ସବୁ ହେଲାଣି ବ୍ୟବସ୍ଥା କିଛି ନା କିଛି ଦିଆହେଉନି ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି ଆପଣମାନେ ଆଉ ଯାହା ଯେମିତି ଯେମିତି ଯାହା ଘର ଯାହା ଯେମିତି ଅଛି ସେ ଖାଉଛନ୍ତି ଆଉ କ'ଣ କହିବେ ଯାହା ଅଛି ତାକୁ ନା ଧାନ ଇଏ କରୁଛି କୁଟି ପାରୁଛନ୍ତି ନା କିଛି ବାହାରି ପାରୁନି ଯାହା ଅଛି ସେ ଖାଉଛନ୍ତି ଆଉ ଆମେ ଦେଖୁଛୁ ଆପଣମାନେ ରାସ୍ତା ଉପରେ ଆସିକି ଅଛନ୍ତି ନିହାତି ଆପଣମାନେ ଦେଖୁଥିଲେ ବାଲିଆପାଳରୁ ଗୋପବନ୍ଧୁ ଅଧିକ ଅପଡେଟ୍ ଦେଉଥିଲେ କିଭଳି ଅପୂର୍ବ ଗ୍ରାଉଣ୍ଡରେ ରିପୋର୍ଟ ଦେଉଥିଲେ ଯେ ପ୍ରକୃତରେ କାଗଜ କଲମରେ ରହିଯାଇଛି ଲୋକଙ୍କ ପାଖରେ ପହଞ୍ଚୁନି ଏବଂ କୁହାଯାଉଛି ରନ୍ଧା ଖାଦ୍ୟ ଶୁଖିଲା ଖାଦ୍ୟ ମହଜୁଦ ରହିଛି କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁନି ଏ ଥିଲା ବାସ୍ତବ ଚିତ୍ର ତାର ସରକାର ନିଜେ କହୁଛନ୍ତି ଯେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆସୁଛି ଆଉ ଛୋଟରୁ ମଧ୍ୟମ ଧରଣର ବନ୍ୟା ପରିଚାଳନା କରିବା ପାଇଁ ବା ତାର ମୁକାବିଲା କରିବା ପାଇଁ ଯଦି ପ୍ରଶାସନ ବିଫଳ ହେଉଛି ତାହେଲେ ବଡ଼ ଧରଣର ବନ୍ୟା ଆସିଲେ ପ୍ରଶାସନ ତ ବ୍ଲଣ୍ଡର କରିବ ତାହା ମଧ୍ୟ କୁହାଯାଇପାରେ ସେପଟେ ଖୋର୍ଦ୍ଧାରେ ମଧ୍ୟ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି ଜଳବନ୍ଦୀରେ 10ଟି ଗାଁ ଯେହେତୁ ହୀରାକୁଦ ଗେଟ୍ ଖୋଲିବା ପରେ ଖୋର୍ଦ୍ଧାରେ ପ୍ରବାହିତ ହେଉଥିବା ରାଜୁଆ ମଲାଗୁଣି ଓ ଦୟାନଦୀରେ ଜଳସ୍ତର ବୃଦ୍ଧି ପାଇଛି କୁହାଯାଉଛି ଯେ ନରଣଗଡ଼ ବ୍ରଜମୋହନପୁର ଓ ଓଭରସିଂ ପଞ୍ଚାୟତର 10ଟି ଗ୍ରାମ ପାଣିଘେରରେ ରହିଛି ସଂଗ୍ରାମ ହୋତାମ ପ୍ରତିନିଧି ଅଛନ୍ତି ସିଧାସଳଖ ନେଇ ଚାଲୁଛୁ ଅଧିକ ସୂଚନା ପାଇଁ ସଂଗ୍ରାମ 3ଟି ପଞ୍ଚାୟତର 10ଟି ଗାଁ ବର୍ତ୍ତମାନ ପାଣିଘେରରେ ବାଲିଆପାଳରେ ଚିତ୍ର ଦେଖାଉଥିଲେ ଗୋପବନ୍ଧୁ ଯେ ପ୍ରଶାସନ କେଉଁଭଳି ବିଫଳ ହୋଇଛି ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ଖୋର୍ଦ୍ଧାରେ ସେହିଭଳି ସ୍ଥିତି ନାହିଁ ତ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ପାରିଛି ନା ଖୋର୍ଦ୍ଧାରେ ମଧ୍ୟ ସମାନ ଅବସ୍ଥା ଖୋର୍ଦ୍ଧାରେ ମଧ୍ୟ ସମାନ ଅବସ୍ଥା ଲଗାତାର 4 ଦିନ ହେବ ଯେ ଖୋର୍ଦ୍ଧା ବ୍ଲକର ଓରବରସିଂ ନୟନଗଡ଼ ଓ ବ୍ରଜବୁର୍ମୁର ପଞ୍ଚାୟତର 10 ଗୋଟି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିଛି ଯଦି ଦେଖିବା ଓରବରସିଂ ପଞ୍ଚାୟତର ହିରିମୂଳ ଡିଅଖଳା ଓରମି ଓ ମାନପୁର ଏ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି କିନ୍ତୁ ପ୍ରଶାସନ ପକ୍ଷରୁ ଗୋଟିଏ ଡଙ୍ଗା ବ୍ୟବସ୍ଥା କରି ପ୍ରଶାସନ ତା କାମ ସାରିଦେଇଛି କିନ୍ତୁ ପ୍ରଶାସନ ପକ୍ଷରୁ ନା ଜିଲ୍ଲା ପ୍ରଶାସନ ପକ୍ଷରୁ ନା ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ସେଠାରେ ବର୍ତ୍ତମାନ ପହଞ୍ଚି ପାରିନାହାନ୍ତି ଖାଲି ଘଟଣାସ୍ଥଳରେ ଯେତେକାଲି ଆମେ ଗତକାଲି ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ କରୁଥିଲୁ ଖାଲି ତହସିଲଦାର ପହଞ୍ଚିଥିଲେ ଦେଖିଥିଲେ ବନ୍ୟାର ପରିସ୍ଥିତି କ'ଣ ଫେରିଯାଇଥିଲେ କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଗୋଟେ ଡଙ୍ଗା ଦେଇ ହାତ ବାନ୍ଧି ବସିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବେ ରନ୍ଧା ଖାଦ୍ୟ ଶିଶୁ ଖାଦ୍ୟ ଗୋ ଖାଦ୍ୟ ଯେହେତୁ ଗ୍ରାମାଞ୍ଚଳ ଅଞ୍ଚଳ ରହିଛି ସମସ୍ତଙ୍କର ଗୃହପାଳିତ ପଶୁ ଗୋ ସମ୍ପଦ ରହିଛନ୍ତି ତାଙ୍କ ପର୍ଯ୍ୟନ୍ତ ବର୍ତ୍ତମାନ ଗୋ ଖାଦ୍ୟ ନାହିଁ ନା ଶିଶୁ ଖାଦ୍ୟ ନା ପ୍ରଶାସନ ପକ୍ଷରୁ କୌଣସି ସହାୟତା ବର୍ତ୍ତମାନ ପହଞ୍ଚି ପାରିଛି ଯାହା ଗ୍ରାମବାସୀ ଗତକାଲି ଅଭିଯୋଗ କରୁଥିଲେ ଯେପର୍ଯ୍ୟନ୍ତ ପ୍ରଶାସନ କହୁଛି ବନ୍ୟା ଘୋଷଣା ହୋଇନାହିଁ ସେଥିପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିବ ନାହିଁ କିନ୍ତୁ ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି ଯେଭଳି ଭାବରେ ରାଜୁଆ ନଦୀ ଓ ମଲାଗୁଣ ନଦୀର ଯେଉଁ ନଦୀବନ୍ଧ ଯୋଜନା ବର୍ଷ ବର୍ଷ 30-40 ବର୍ଷ ଧରି ଏ ସମସ୍ୟା ଗ୍ରାମବାସୀମାନେ ଭୋଗ କରୁଛନ୍ତି ଯେତେବେଳେ ହୀରାକୁଦର ଜଳଭଣ୍ଡାରରେ ଗେଟ୍ ଦେଇ ପାଣି ନିଷ୍କାସନ ହେବ ଶାଖା ନଦୀ ରାଜୁଆ ଓ ମଲାଗୁଣ୍ଡିରେ ଜଳସ୍ତର ବୃଦ୍ଧି ପାଇବ ସେ ଜଳସ୍ତର ଖୋର୍ଦ୍ଧା ବ୍ଲକ ଓ ଟାଙ୍ଗୀ ବ୍ଲକର ଅନେକ ଗାଁକୁ ଏମିତି ଜଳମଗ୍ନ କରି ରଖୁଛି କିନ୍ତୁ ସାହି ସମାଧାନ କରିବା କ୍ଷେତ୍ରରେ ସରକାର କେଉଁଟା କେଉଁଠି ଜିଲ୍ଲା ପ୍ରଶାସନର ଯୋଜନା ସମସ୍ତ ଫେଲ୍ ମାରିଛି ଯଦି ଜିଲ୍ଲା ପ୍ରଶାସନ ପୂର୍ବରୁ ଏ ଯୋଜନାଗୁଡ଼ିକ କରିପାରିଥାନ୍ତା ବନ୍ଧ ଯୋଜନା ମାଧ୍ୟମରେ ନଦୀବନ୍ଧ ନିର୍ମାଣ କରିପାରନ୍ତା ଆନିକଟ କରିପାରନ୍ତା ସେଥିପାଇଁ ଆଉ ଏହି ସମସ୍ୟା ଦେଇ ଗତି କରିପାରନ୍ତା ନାହିଁ କିନ୍ତୁ ପ୍ରତିବର୍ଷ ଏଭଳି ରାଜୁଆ ଓ ମଲାଗୁଣ ନଦୀରେ ପାଣି ବଢ଼ିଲେ ଏହି ସମସ୍ତ ଗୁଡ଼ିକ ଗାଁ ଜଳମଗ୍ନ ହୋଇ ରହୁଛି
ସ୍ଥାୟୀ ପ୍ରତିକାର କରାଯାଇପାରୁନାହିଁ। ଖାଲି ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ଯାହା କାଲି ଅଭିଯୋଗ କରୁଥିଲେ ନେତାମାନେ ଆସୁଛନ୍ତି ଭୋଟ ଭିକ୍ଷା କରିବା ପାଇଁ, ଆଉ ନିର୍ବାଚନ ସରିପାରିଲେ ନେତା ହାତ ବାନ୍ଧି ବସିଯାଉଛନ୍ତି। ସ୍ଥାୟୀ ସମାଧାନ କରିବା କ୍ଷେତ୍ରରେ କୌଣସି ପଦକ୍ଷେପ ଗ୍ରହଣ ନାହିଁ। ଯେଉଁଭଳି ଭାବରେ 3 କୋଟି ପଞ୍ଚାୟତର 10 କୋଟି ଗାଁର ହଜାର ହଜାର ସଂଖ୍ୟା ଲୋକ ମଧ୍ୟ ଜଳବନ୍ଦୀ ହୋଇ ରହିଛନ୍ତି, ଜଳବନ୍ଦୀରେ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚି ନା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସହାୟତା ପହଞ୍ଚି, ଯେହେତୁ ସରକାରୀ ଯୋଜନା ମାଳମାଳ ରହିଛି ନା ତାଙ୍କ ନିକଟରେ ପହଞ୍ଚି। ଦେଖିବା ଓରୋବର ସିଂ ପଞ୍ଚାୟତର ହିରିମୂଳ ଗାଁ, ସେଠି 30-40 ଘର ବସବାସ କରୁଛନ୍ତି। ସେମାନେ ବର୍ଷ ବର୍ଷ ଧରି ଡିମାଣ୍ଡ କରୁଛନ୍ତି ଏକ ଆବାସ ଘର, ବର୍ତ୍ତମାନ ସୁଦ୍ଧା ତାଙ୍କ ନିକଟରେ ଆବାସ ଘର ଖଣ୍ଡେ ପହଞ୍ଚି ପାରୁନାହିଁ। ସେଥିପାଇଁ ସେମାନେ ଉଚ୍ଚାରେ ଘର କରିପାରୁନାହାନ୍ତି, ଯେହେତୁ ଗରିବ ଶ୍ରେଣୀର ଲୋକ ଅନେକ ଘର ମଧ୍ୟ ଭାଙ୍ଗି ଯାଇଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଛି ଓ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଦୂରଦର୍ଶୀ ନିଷ୍ପତ୍ତି କିଛି ନିଆଯାଉ ନାହିଁ ବନ୍ୟାକୁ ମୁକାବିଲା କରିବା ପାଇଁ। ବନ୍ୟାର ସେପଟେ ବାଲିଆପାଳ ଭଳି ଖୋର୍ଦ୍ଧାରେ ମଧ୍ୟ ସମାନ ଅବସ୍ଥା, ଯେ ପ୍ରଶାସନ କେବଳ ଗୋଟିଏ ବୋଟ୍ ପକେଇ ଦେଇ ନିଜ କାମ ସାରିଦେଇଛି, ହାତ ଟେକି ଦେଇଛି ପ୍ରଶାସନ। ସେପଟେ 3 ପଞ୍ଚାୟତର 10 ଗ୍ରାମ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ହୋତା, ଆମ ଖୋର୍ଦ୍ଧା ପ୍ରତିନିଧି ପୁରା ଅପଡେଟ୍ ଦେଉଥିଲେ। କମଳାକାନ୍ତ ଦେଖିଲେ ଯେ ଛୋଟରୁ ମଧ୍ୟମ ଧରଣର ବନ୍ୟା, କିନ୍ତୁ ତଥାପି ରାଜ୍ୟ ସରକାର ଫେଲ୍ ମାରୁଛନ୍ତି। କେବଳ ଭୁବନେଶ୍ୱରରେ ବସି SRC କହୁଛନ୍ତି ଯେ ପ୍ରତି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ସୁବିଧା କରିବା ପାଇଁ, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡରେ ଯେଉଁ ସ୍ଥିତି ଆସୁଛି ତାହା ଚିନ୍ତାଜନକ। ନିହାତି ଆଉ ଗୋଟେ ଖବର ଯେଉଁଟାକି ଗତକାଲି ସମସ୍ତେ ପ୍ରମୁଖତାର ସହ ନେଇଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିଲା, ସାରା ବିଶ୍ୱରୁ ଶୁଭେଚ୍ଛା ମିଳିଥିଲା, କିନ୍ତୁ ସବୁଠୁ ବଡ଼ ଶୁଭେଚ୍ଛା ଥିଲା ଯେ 2,25,00,000 ଟିକାକରଣ ହୋଇଥିଲା, ଯେଉଁଟାକି ମୁଁ ଭାବୁଛି ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ଭେଟିଥିଲା ଆଉ ପ୍ରଧାନମନ୍ତ୍ରୀଙ୍କ ପାଇଁ ମଧ୍ୟ ଏଇଟା ସବୁଠୁ ବଡ଼ ଉପହାର ଥିଲା। ଯଦି ଦେଖିବା ପ୍ରତି ସେକେଣ୍ଡରେ 700 ଡୋଜ୍ ଦିଆଯାଇଥିଲା, ଏବଂ ଯଦି ଦେଖିବା ଟୋଟାଲ ଯଦି ଗୋଟିଏ ଦିନରେ ଏଇଟା ଗୋଟେ ରେକର୍ଡ଼, ତ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଗୋଟେ ଶୁଭ ଖବର ବା ଭଲ ଖବର ମିଳିଥିଲା ଭାରତୀୟଙ୍କୁ। ଏବଂ ଏହା ପୂର୍ବରୁ ଚୀନ ନାଁରେ ରେକର୍ଡ଼ ହୋଇଥିଲା, 2,08,00,000 ଲୋକଙ୍କୁ ଜୁଲାଇ ମସିହାରେ ଏକ ଦିନରେ ଟିକା ଦେଇଥିଲା ଚୀନ, କିନ୍ତୁ ଭାରତ ଏ ରେକର୍ଡ଼ କାଟିଛି, ବିଶ୍ୱ ରେକର୍ଡ଼ ସ୍ଥାପନ କରିଛି ଟିକାକରଣରେ, ତା ପୁଣି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ। ନିହାତି ଗୋଟେ ବହୁତ ବଡ଼ ଉପହାର ଦେଶବାସୀଙ୍କ ପାଇଁ ଆଉ ପ୍ରଧାନମନ୍ତ୍ରୀଙ୍କ ପାଇଁ ମଧ୍ୟ। ସିଧାସଳଖ ଯିବା ଦିଲ୍ଲୀ ଯିବା, ଗଗନ ବିଶ୍ୱାଳ ରହିଛନ୍ତି ଆମ ପ୍ରତିନିଧି। ଗଗନ, ୟାଠୁ ବଡ଼ ଉପହାର କ'ଣ ହୋଇପାରେ ଯେତେବେଳେ ଆପଣଙ୍କ ଜନ୍ମଦିନ ଏବଂ କରୋନା ମହାମାରୀ ସମୟରେ ଗୋଟେ ରେକର୍ଡ଼ କରୁଛି ଭାରତ, ଗୋଟେ ଭଲ ରେକର୍ଡ଼, ଏବଂ ଏଭଳି ଉପହାର ନିହାତି ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ ଚାହୁଁଥିବେ। ଦେଖନ୍ତୁ କମଳାକାନ୍ତ, ନିଶ୍ଚିତ ଭାବେ ଭାରତ ପାଇଁ ବର୍ତ୍ତମାନ ଆଗାମୀ ଦିନରେ ଅନେକ ଚ୍ୟାଲେଞ୍ଜେସ୍ ରହିଛି, ଖାସ କରି ଯୋଉ ପାର୍ବଣ ଋତୁ ଆରମ୍ଭ ହୋଇଛି ବର୍ତ୍ତମାନ, ଏବଂ ଦ୍ୱିତୀୟ ହେଉଛି ଆଗାମୀ 5 ରାଜ୍ୟର ନିର୍ବାଚନ ରହିଛି। ତେଣୁ ଏ 2 ଆଖିରେ ରଖି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ ତିଆରି କରାଯାଇଛି ଭାରତ ସରକାରଙ୍କ ପକ୍ଷରୁ, ଯେ ଅଧିକରୁ ଅଧିକ ଟିକାକରଣ କରାଯିବ, ଏବଂ ଖାସ କରି ଯୋଉ ପାର୍ବଣ ଋତୁକୁ ନେଇକି ବିଶେଷଜ୍ଞମାନେ ତଥ୍ୟ ଦେଇଛନ୍ତି ବା ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ତୃତୀୟ ଲହର ଆରମ୍ଭ ହେବ, ତ ତା ପୂର୍ବରୁ ତ୍ୱରାନ୍ୱିତ କରାଯାଇଛି ଟିକାକରଣ ପ୍ରକ୍ରିୟାକୁ। ଯେତେ ଅଧିକରୁ ଅଧିକ ଟିକାକରଣ କରାଯିବ, 100% ଛୋଟ ଛୋଟ ରାଜ୍ୟ ରହିଛନ୍ତି ଏବଂ ନିର୍ବାଚନ ଷ୍ଟେଟ୍ ରହିଛି, ଆମେ ଦେଖିଲୁ ବେଙ୍ଗଲରେ ଯେତେବେଳେ ଇଲେକ୍ସନ ହେଲା, ତା ପୂର୍ବରୁ କର୍ଣ୍ଣାଟକରେ ମଧ୍ୟ ଇଲେକ୍ସନ ହେଇଥିଲା, ତାପରେ ସ୍ଥିତି ବିଗିଡି ଯାଇଥିଲା, ମହାରାଷ୍ଟ୍ରରେ ମଧ୍ୟ ସମାନ ସ୍ଥିତି ଉପଜିଥିଲା। ତେଣୁ ଆଗାମୀ ଦିନରେ ଯୋଉ ନିର୍ବାଚନ ହେଇଛି ଏବଂ ପାର୍ବଣ ଋତୁକୁ ଆଖିଆତରେ ରଖି ଇଏ ନିଷ୍ପତ୍ତି ନିଆଯାଇଛି, ଅଧିକରୁ ଅଧିକ ଟିକାକରଣ କରାଯିବ। ଗତକାଲି ଯୋଉ ଆପଣ ରେକର୍ଡ କଥା କହୁଛନ୍ତି, ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଗୋଟେ ଭେଟି ଦେଇଛନ୍ତି ଭାରତୀୟ ଯୋଉ ସ୍ୱାସ୍ଥ୍ୟ ବିଭାଗ ରହିଛନ୍ତି ଏବଂ ମନସୁଖ ମାଣ୍ଡାବିଆ ଯିଏ ରହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ, ସେ ମଧ୍ୟ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ୟାଠୁ ବଡ ଉପହାର କିଛି ଦିଆଯାଇ ନପାରେ ବୋଲି ସିଧାସଳଖ ମତବ୍ୟକ୍ତ କରିଛନ୍ତି। ଆମେ ଦେଖିଛୁ ଅନେକ ରାଜ୍ୟରେ ଗତକାଲି କିଭଳି ଭାବେ ବିଜେପିର କାର୍ଯ୍ୟକର୍ତ୍ତା କଥା କୁହନ୍ତୁ, ବିଜେପିର ଯୋଉ ସାଂସଦ ମାନେ ରହିଛନ୍ତି, ବିଧାୟକ ମାନେ ରହିଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ଆଣିକି ଟିକାକରଣ କେନ୍ଦ୍ରରେ ପହଞ୍ଚାଉଥିଲେ, ଯୋଉ ଯୁବ ବାହିନୀ ରହିଛି ସେମାନେ ମଧ୍ୟ ଏ ପ୍ରକ୍ରିୟାରେ ସାମିଲ ହେଇଥିଲେ। କଥା ହଉଛି ଗୋଟିଏ ଦିନରେ ଏତେ ସଂଖ୍ୟକ ଲୋକଙ୍କୁ ରେକର୍ଡ କରିବା, ଇ ନିଶ୍ଚିତ ଭାବରେ ସର୍ବକାଳୀନ ରେକର୍ଡ ହେଇକି ରହିବ ଭାରତ ସରକାରଙ୍କର, ଏବଂ ବିଶ୍ୱକୁ ଗୋଟେ ମଧ୍ୟ ମେସେଜ ଯାଉଛି ଯେ ଭାରତର ଯୋଉ ଜନ କଥାକୁ ନେଇକି, ଯୋଉ ଜନବହୁଳ ରାଷ୍ଟ୍ରକୁ ନେଇକି ଭାରତ ଅନେକ ସମୟରେ ବିଶ୍ୱ ଦରବାରରେ ମଧ୍ୟ ନିନ୍ଦିତ ହେଇଛି, ଭାରତର ଜନସଂଖ୍ୟାରେ କଣ୍ଟ୍ରୋଲ ନାହିଁ, ତେଣୁ ତାର ଗୋଟେ ବଡ ଉଦାହରଣ ମଧ୍ୟ ବର୍ତ୍ତମାନ ଦିଆଯାଇଛି, ଆମ ଯେତେ ଜନସଂଖ୍ୟା ରହିଲେ ମଧ୍ୟ ଆମେ ସମସ୍ତଙ୍କୁ ବେଷ୍ଟ ଫାସିଲିଟି ଦେଇପାରିବୁ। ତେଣୁ ଯୋଉ କଥା ଅପୂର୍ବ ମଧ୍ୟ କହୁଥିଲେ ଯେ ଚାଇନା ନାଁରେ ପୂର୍ବରୁ ରେକର୍ଡ ଥିଲା, ସେ ରେକର୍ଡକୁ ଆମେ ବର୍ତ୍ତମାନ ଭାଙ୍ଗିଛୁ, 2,25,00,000ରୁ ଅଧିକ ଲୋକଙ୍କୁ ଆମେ ବର୍ତ୍ତମାନ ଟିକା ଦେଇପାରୁଛୁ ଗୋଟିଏ ଦିନରେ, ଏବଂ ଦେଖିବେ ଯାହା ମତେ ଲାଗୁଛି ଅକ୍ଟୋବର ସେଟା ପାଖାପାଖି 100 କୋଟି ଲୋକଙ୍କୁ ଆମେ ଟିକାକରଣ ଦେଇପାରିବୁ, ଯୋଉଭଳି ଟାର୍ଗେଟ ବର୍ତ୍ତମାନ ଇନିସିଏଟିଭ ହେଇଛି, ଏବଂ ଇଏ ପ୍ରଥମ ଥର ପାଇଁ ନୁହେଁ ଏବଂ ଚତୁର୍ଥ ଥର ପାଇଁ 1,00,000,000ରୁ ଅଧିକ ଲୋକଙ୍କୁ ଗୋଟିଏ ଦିନରେ ଟିକାକରଣ କରାଯାଇଛି। ପୂର୍ବରୁ ଦେଖିବେ ଯଦି ଅଗଷ୍ଟ 27 ମଧ୍ୟ ଏଭଳି 1,00,000,000 ରୁ 1,13,00,000 ଲୋକଙ୍କୁ ଟିକାକରଣ କରାଯାଇଥିଲା, ସେହିଭଳି ଅଗଷ୍ଟ 31, ସେପ୍ଟେମ୍ବର 6 ଏବଂ ଗତକାଲି ସେପ୍ଟେମ୍ବର 17। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ଭାରତ ସରକାର ଯୋଉ ଇନିସିଏଟିଭ ନେଉଛନ୍ତି, ଏବଂ ଆଗାମୀ ଦିନରେ ଯଦି ମଧ୍ୟ ଯୋଉ ଆମର ଆହୁରି ଟିକାକରଣ ଉତ୍ପାଦନ ବର୍ତ୍ତମାନ ଅଛି, ଯୋଉଟା ଲାଇନ୍ ଲାଇଟ୍ ଅଛନ୍ତି, ତାଙ୍କୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳୁଛି, ଟିକାକରଣ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ। ଏଇ ଯୋଉ 2,25,00,000 ଆପଣ ଦେଖୁଛନ୍ତି, ଇଏ ହୁଏତ 3-4 କୋଟିରେ ପହଞ୍ଚି ପାରେ ଆଗାମୀ ଦିନରେ।
ନିହାତି ଗଗନ, ଏ ସଂଖ୍ୟା ଆହୁରି ବଢ଼ୁ ଏକଥା ଆମେ ବି ଚାହିଁବା, ସବୁ ଭାରତୀୟ ମଧ୍ୟ ଚାହିଁବେ, ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି ମାସ୍ ଭ୍ୟାକ୍ସିନେସନର, ତାହା ମଧ୍ୟ ଆହୁରି ଆଗକୁ ଯାଉ ଏବଂ ଶୀଘ୍ର ପୁରା ଭାରତ ଭ୍ୟାକ୍ସିନେସନ ହୋଇଯାଉ। ବିଲକୁଲ। ପରବର୍ତ୍ତୀ ଖବର ଉପରେ ମଧ୍ୟ ନଜର ପକାଇବା। ପରବର୍ତ୍ତୀ ଖବର ଆସୁଛି କେନ୍ଦୁଝରରୁ। ଯୋଡ଼ିଆ ଘାଟି 49 ନମ୍ବର ଜାତୀୟ ରାଜପଥ ଦେଇ ଯାଇଥିବା ଏହି ଯୋଡ଼ିଆ ଘାଟି ବର୍ତ୍ତମାନ କେଉଁଭଳି ବିପଦ ପାଲଟିଛି, ଲୋକଙ୍କ ପାଇଁ ମୃତ୍ୟୁ ଆଣିଦେଉଛି, କାରଣ ଘାଟିରୁ ପଥର ଖସୁଛି ଏବଂ NH ଉପରେ ବଡ଼ ବଡ଼ ବିଶାଳ ବିଶାଳ ଖଣ୍ଡ ପଥର ପଡ଼ିଛି। କିନ୍ତୁ ତା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ନିଦା ବିଷ୍ଣୁ, ଜାତୀୟ ରାଜପଥ କର୍ତ୍ତୃପକ୍ଷ ମଧ୍ୟ ନିଦା ବିଷ୍ଣୁ, କେଉଁଭଳି ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଆଯାଉଛି, ଏହି ଚିତ୍ର ହିଁ ବେଶ ସାଂଘାତିକ। ମାଷ୍ଟର ସରିନମ ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ମାଷ୍ଟର ସରିନମ, ଜାଣିବାକୁ ଚାହୁଁଛୁ ଯେ 49 ନମ୍ବର ଜାତୀୟ ରାଜପଥ ଯୋଡ଼ିଆ ଘାଟିରେ ଯେଉଁ ମୃତ୍ୟୁ ପଥ ଜଗିଛି ବୋଲି କୁହାଯାଇପାରେ, କାରଣ ଗୋଟେପଟେ ରାସ୍ତା ଉପରେ ବଡ଼ ବଡ଼ ପଥର ପଡ଼ିଛି, ବିଭାଜିକାକୁ ଏପର୍ଯ୍ୟନ୍ତ ଠିକ୍ କରାଯାଉନାହିଁ ଏବଂ ନିମ୍ନମାନର ଜାଲ ମଧ୍ୟ ଦିଆଯାଇଛି କେଉଁଭଳି ଭାବେ ତାକୁ ଟ୍ୟାକେଲ କରିବା ପାଇଁ, ପ୍ରକୃତରେ ଏତେ ଖାମଖିଆଲି କ'ଣ ପାଇଁ, କ'ଣ ପାଇଁ ଏହାର ସମାଧାନ ହୋଇପାରୁନାହିଁ? ଦେଖନ୍ତୁ ଅପୂର୍ବ, ଇଏ ଯେଉଁ କେନ୍ଦୁଝରରେ ଯେଉଁ ଯେଉଁ ଠିକାଦାର ସମ୍ପୃକ୍ତ ଠିକାଦାର ଯେଉଁ ରହୁଛି ମଣ୍ଟେ କାର୍ଲୋ, ଇଏ କାମ ନେଇଛି ଯେଉଁ 49 ନମ୍ବର ରାଜ୍ୟ ରାଜପଥ ତିଆରି କରିବା ପାଇଁ। ତେବେ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ସେ ଯେଉଁ ରାସ୍ତା ତିଆରି କରୁଛି, ଆର ଏଇ ମାସେ ଦୁଇ ମାସ ଭିତରେ ଗୋଟେ ବଡ଼ ପଥର ହେଉଛି, ସେଇ ପଥର ଖଣ୍ଡ ସେଇ ରାସ୍ତା ପାର୍ଶ୍ୱରୁ ଖସିକି ଗୋଟେ ଗୋଟେ ଗାଡ଼ି ଆସୁଥିଲା, ଯେଉଁଟାକି ଯାଉଥିଲା ହେଉଛି ବମ୍ବେ ଯାଉଥିଲା କାଲକାଟାରୁ, ସେଇ ଗାଡ଼ି ଉପରେ ହେଉଛି ଟ୍ରକ୍ ଉପରେ ପଡ଼ିଲା। ଅଳ୍ପକି ସେ ବର୍ତ୍ତିଥିଲେ ତାଙ୍କ ଡ୍ରାଇଭର ଆଉ ଖଲାସି, ତାଙ୍କ ଗାଡ଼ି ଉପରେ ପଡ଼ିଥିଲା, ସିଏ କେବଳ ତାଙ୍କ ଉପରେ ନ ପଡ଼ିବାରୁ ସେ ବର୍ତ୍ତି ଯାଇଥିଲେ, କିନ୍ତୁ ଗାଡ଼ିଟି ସେଠି ପୁରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା, ଗାଡ଼ିଟି ବହୁତ ଦିନ ପର୍ଯ୍ୟନ୍ତ ସେଠି ରହିକି ମାନେ ହେଉଛି ଏଇ ବ୍ରେକ୍ଡାଉନ୍ ହେଇକି ମଧ୍ୟ ରହିଥିଲା। ତେବେ ଏଇ ବାରମ୍ବାର ହେଲା ପରେ ବି ସେ ଯେଉଁ ଠିକାଦାରଙ୍କୁ ତାଙ୍କୁ ସମ୍ପୃକ୍ତ ଠିକାଦାରଙ୍କୁ ବି ତାଙ୍କୁ କୁହାହେଇଥିଲା ଯେ ତୁମେ ଏଇ ଯେଉଁ କରିଛ ଯେଉଁ ତିଆରି କରିଛ ଆଉ ଟିକେ କାଟିକି କରିପାରିବ, କିମ୍ବା ଏଇ ପଥରକୁ ଇଏ ତାକୁ ଭଲକି ମାନେ ବ୍ୟାରିକେଡ୍ କରିକି ପଥର ଗାର୍ଡୱାଲ୍ ଦେଇକି ତାକୁ ଉଠାଇବାର ଥିଲା, କିନ୍ତୁ ସିଏ ପୁରା ଖାମଖିଆଲି ଧରୁଛନ୍ତି। ଜିଲ୍ଲା ପ୍ରଶାସନ ବି ତାଙ୍କୁ ତାଗିଦ କରୁନାହାନ୍ତି। ଜିଲ୍ଲା ପ୍ରଶାସନ ଭିତରେ ଲାଗୁଛି ଜିଲ୍ଲା ପ୍ରଶାସନ ଆଉ ସେ ଯେଉଁ ଠିକାଦାର ଭିତରେ ନିହାତି ନେକ୍ସସ୍ ରହୁଛି, ନହେଲେ ଏପରିକି ଜିନିଷ ବାରମ୍ବାର ହୁଅନ୍ତାନି, କାରଣ ଯେଉଁ ପଥର ଖସୁଛି ପଥଚାରୀ ବି ହଇରାଣ ହେଉଛନ୍ତି, ତାପରେ ପଥର କେତେବେଳେ ବି କାହା ଉପରେ ପଡ଼ିବ ଏଥିରେ କିଛି ମାନେ ହେଉଛି ଗ୍ୟାରେଣ୍ଟି ନାହିଁ, କେତେବେଳେ ବି ଲୋକ ମୃତ୍ୟୁ ମୁଖରେ ପଡ଼ିଯାଇପାରନ୍ତି। ଏବଂ ବାରମ୍ବାର ଯେଉଁ ଟୁ ୱେ ରାସ୍ତା ହେଉଛି ସେଠି ଗୋଟେ ରାସ୍ତାରେ ସବୁବେଳେ ବ୍ଲକ୍ କରିକି ମଧ୍ୟ ଜିଲ୍ଲା ପ୍ରଶାସନ ରହୁଛି, ହେଲେ ଯେଉଁଠି ମାନେ ଟ୍ରାଫିକ୍ ଜାମ୍ ମଧ୍ୟ ରହୁଛି। ଅପୂର୍ବ, ଜିଲ୍ଲା ପ୍ରଶାସନ ପାଖରେ ଏ ନେଇ ଖବର ଅଛି କି ନାହିଁ ଯେ କେଉଁଭଳି ଭାବେ ସହଜରେ ସୁବିଧା ପାଇଁ ଗମନାଗମନ ଜାତୀୟ ରାଜପଥ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଖାମଖିଆଲି ପାଇଁ ଅବହେଳା ପାଇଁ ତା ମୃତ୍ୟୁର ପଥ ପାଲଟୁଛି, ଏ ନେଇ ଜିଲ୍ଲା ପ୍ରଶାସନ ପାଖରେ ଖବର ଅଛି ତ? ନିହାତି ଭାବରେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପାଖରେ ପୁରା ଏ ବିଷୟରେ ଜାଣିଛନ୍ତି। ଜିଲ୍ଲା ପ୍ରଶାସନକୁ ଆଗରୁ ମାସେ ଦୁଇ ମାସ ପୂର୍ବରୁ ଯେଉଁ ଗାଡ଼ିଟି ପଥରଟି ପଡ଼ିଥିଲା ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏଥିରେ ଜାଣିଥିଲେ ଏବଂ ପୋଲିସ ଆସିକି ଏଟାକୁ ଉଠାଉଠି କରିଥିଲେ, ଏଣୁ ଜିଲ୍ଲା ପ୍ରଶାସନ ଏଥିରେ ନିଦା ବିଷ୍ଣୁ ଯାଉଛି, ସେ କେବଳ ଖାଲି କହିଦେଉଛି ଆଉ କିଛି, ଯଦି ଜିଲ୍ଲା ପ୍ରଶାସନ ତାକୁ ଗୋଟେ ନୋଟିସ୍ ଜାରି କରନ୍ତା, ତାପରେ କିଛି ପଦକ୍ଷେପ ନିଅନ୍ତା, ତାହେଲେ ସେ ସମ୍ପୃକ୍ତ ଠିକାଦାର ଏ ବିଷୟରେ କିଛି ନିହାତି କିଛି ସେମାନେ କାର୍ଯ୍ୟାନୁଷ୍ଠାନ କରନ୍ତେ, କିମ୍ବା ଯେଉଁ ଆଜି ଯେଉଁ ନିମ୍ନମାନର କାମ ସେ କରୁଛନ୍ତି ନିମ୍ନମାନର କାମ ସେ କରନ୍ତା ନାହିଁ। ସେ ହେଉଛି କିନ୍ତୁ ସେ ଦେଖୁଛି ଦେଖାଯାଉଛି ଯେ ସେ କାହିଁକି ଏଇ ବିଷୟରେ ହେଉଛି ବାରମ୍ବାର ହେଉଛି ଏଇଟା ଉପୁଜିଲା ପରେ ବି ସେ ହେଉଛି ଆ ଉପରେ କିଛି ମାନେ ହେଉଛି କାର୍ଯ୍ୟାନୁଷ୍ଠାନ ଠିକ୍ ସେ କରିପାରୁନି କାହିଁକି, ମାନେ ସେ ବୋଧେ ମୋତେ ଲାଗୁଛି ସେ ନିମ୍ନମାନ କାମ କରି ଆଠୁ ମୋଟା ମୁନାଫା ନେବା ଚକ୍କରରେ ଅଛି। ଓକେ, ବହୁତ ବହୁତ ଧନ୍ୟବାଦ ମାଷ୍ଟର ସରିନମ, ଆମ ପ୍ରତିନିଧି ଏନେଇ ସୂଚନା ଦେଉଥିଲେ। କମଳାକାନ୍ତ, ଜାତୀୟ ରାଜପଥ କରାଯାଏ ଯେହେତୁ ଲୋକଙ୍କୁ ସୁବିଧା ସହଜରେ ଗମନାଗମନ ପାଇଁ, କିନ୍ତୁ ଯେତେବେଳେ 49 ନମ୍ବର ଜାତୀୟ ରାଜପଥରେ ଏଭଳି ଚିତ୍ର ଆସୁଛି, ଜିଲ୍ଲା ପ୍ରଶାସନ ସବୁ ଜାଣୁଛି କିନ୍ତୁ ଲୋକଙ୍କୁ ମୃତ୍ୟୁମୁଖକୁ ଠେଲି ଦିଆଯାଉଛି, ଯେଉଁ ସଂସ୍ଥା ଠିକା ନେଇଛି ତା ପାଖକୁ ନୋଟିସ୍ ମଧ୍ୟ କରାଯାଉନି, ତାଠୁ ବଡ଼ ଦୁର୍ଭାଗ୍ୟ କ'ଣ ହୋଇପାରେ ଯେ ଗୋଟେପଟେ ଲୋକେ ମୃତ୍ୟୁମୁଖରେ ପଡ଼ୁଛନ୍ତି କିନ୍ତୁ ଅନ୍ୟପଟେ ଜିଲ୍ଲା ପ୍ରଶାସନ ସବୁ ଜାଣିଶୁଣି ମଧ୍ୟ ଠିକାଦାରଙ୍କ ପ୍ରେମରେ ପଡ଼ିଯାଇଛନ୍ତି ଲାଗୁଛି। ତ ପରବର୍ତ୍ତୀ ଖବର ଗୋଟେ ଦେଖିବା, ସରକାରୀ ଆବାସ 7 ସପନ ଏ ହେଡିଂ ରହିଛି, ଏବଂ 4 ବର୍ଷ ହେଲା ପରପିଣ୍ଡାରେ କିଭଳି ଭାବରେ 5 ପ୍ରାଣୀ ରହୁଛନ୍ତି ସେ କଥା ଫଟୋ ସହିତ ପ୍ରକାଶ ପାଇଛି। ଏବଂ ଏ ଖବର ଆସୁଛି ଭଣ୍ଡାରୀ ପୋଖରୀରୁ, ଯେଉଁଠି ଆବାସ ଯୋଜନା ମିଳୁନି, ପର ଘରେ 4 ବର୍ଷ ହେଲା ରହୁଛନ୍ତି, କାରଣ ଆର୍ଥିକ ସ୍ଥିତି ଭଲ ନାହିଁ, ସେମାନେ ନିଜ ଘରକୁ ସଜାଡ଼ି ପାରୁନାହାନ୍ତି। ଆଉ ସରକାର ଯେଉଁ କହୁଛନ୍ତି ଯେ ସମସ୍ତଙ୍କ ମୁଣ୍ଡରେ ପକ୍କା ଘର, ଏ ହେଉଛି ତା'ର ଗୋଟେ ଉଦାହରଣ, ଯେଉଁଠିକି 4 ବର୍ଷ ହେଲା, 4 ବର୍ଷ ଗୋଟେ ବହୁତ ବଡ଼ ସମୟ, ତା ଭିତରେ ବି ପ୍ରଶାସନର ଦୃଷ୍ଟି ଏ ପରିବାର ପାଖରେ ପହଞ୍ଚି ପାରିଲାନି। ସିଧାସଳଖ ଯିବା ଦୀପ୍ତି ରଞ୍ଜନ ସାହୁ ଆମ ସହିତ, ଆମ ଭଦ୍ରକ ପ୍ରତିନିଧି ଯୋଡ଼ାଇଛନ୍ତି। ଦୀପ୍ତି, ଆଉ କେତେ ବର୍ଷ ଦରକାର ପ୍ରଶାସନକୁ ଏଇ ପରିବାରଙ୍କ ପାଖରେ ପହଞ୍ଚିବା ପାଇଁ, ଯଦି ଏଇ ଗରିବଙ୍କ ପରିବାରଙ୍କ ପାଖରେ ଯୋଜନା ପହଞ୍ଚି ପାରୁନି, ସେମାନେ ଏଭଳି 4 ବର୍ଷ ହେଲା ରହିଛନ୍ତି, ଆଉ କେତେ ବର୍ଷ ଦରକାର ପ୍ରଶାସନକୁ?
निश्चित भाव कमलाकांत देखु ये तो प्रशासन ही जान थ राज्य सरकार जो डिंडीम रही मुंड पक्का घर बनिया बात्या को नाई डर से स्लोगन स्लोगन ही रही जाइए। प्रकृत में भंडारीपोखरी भद्रक जिले में सातटी ब्लक व्यापक भाव में अनियमितता है आवास योजन ये नग्न उदाहरण आप देखिए ये भंडारीपोखरी जो चित्र रही हूँ भंडारीपोखरी ब्लक अंतर्गत नपंग पंचायत बांकमुहा गाँव रे प्रताप चंद कुमार दल जी अच्छा तांकर परिवार तांकर स्त्री समेत दुई झी और गोटे पुओ पांच सदस्य एवं घर छपर उड़ी जाइए एवं कांथ पड़ जाइए जहाँफल कि चार वर्ष है पड़ोशी घरे आश्रय नहीं पूरा बास्तव चित्र आप देखिपे कहीं भंडारीपोखरी व्यापक भाव में यो आवास योजनार अनियमितता करसी कारबार जहाँ को नहीं बारंबार विरोधी बीजेपी और कांग्रेस बारंबार दाबी करूँ सरकार को समालोचना करूँ या भितर जब देखा जा प्रकृत योग्य हिताधिकारी मैंने कहीं बाद पड़ुंस योग्य हिताधिकारी पीसी दे पार ना बोली जहाँ अभोग हो माने घर घंटे पाइपना दीर्घ चार वर्ष है पर पिंडारे पर घर पड़ोशी घर जो आश्रय नौ प्रकृत योग्य हिताधिकारी कि प्रकृत हाथ हो सरकारी अधिकारी सरकारी मानने जो सरकारी लोक दल सा दावी करमी पिछे दब आ सब बड़ कथा बारंबार ये अभियोग आदि आप शासक दल सहित लिंक ना तार आपको एथिर आपण हिताधिकारी जो लिस्ट अच्छे आपण सामिल हेबेनि आपण को टंका मिलबनि तो एठी मध्ये समान चित्र आसुछि जेतु तांकर लिंक नाही सेति पई एवं पीसी देई पर नहंती सेटा ही मुख्य कारण निश्चित भाव कमलाकांत कहीं ना जेते बेले गरीब खटिकिया दिन मजुरिया जेते बेले तांकर घर परिवार पांच जन सदस्य को पोषिबा पई कष्टकर हि पड़ुछि दिन मजूरी लगुच्च सी केत कौट पीसी आणिक देवे जी गोटे मुंड छात घर टे खंड घर खंडे बारंबार से नेहरा कला भी पीसी जोगाड़ करना जहाँफल कि मिल पार ना घर खंडे मिल पार नहीं कितु प्रकृत जो शासक दल रि कर्मकर्ता होता है दलय कर्मचारी होता है दल को समर्थन करते से लोक मानक ही मिल पारे प्रकृत में जो घर खंडे कि योग्य हिताधिकारी बात पड़ुं ये जो यार जो नग्न चित्र बारंबार यो घर खंडे से पंचायत ऑफिस कतरो आरंभ करके न्याति समस्तक पाखु जाई कि मध्य तांको सहाय मिलिनी खरा वर्षा कथा छाड़ंतु बन्या बात्या कथा छाड़ंतु या भितर से केते बन्या बात्या देखि सारबिनी किंतु तांको पाखरे सरकारी सहायता पहुंच पानी बहुत बहुत धन्यवाद एथिले हम प्रतिनिधि दीप्ति रहितले अधिक आलोचना करथले त परवर्ती खबर पर नजर पकाइबा राजधानी रे भिकारी मुक्त योजना विफल 2018 मसिया रे राज्य सरकार तरफ करा जाइतला जे राज्य सरकार तरफ सर्वे अनुसार बीएमसी सर्वे अनुसार 1560 भिक्षुक थिले तेणु एकाम्र नीलय योजना करागला जो थे राजधानी रे तीनोटी जोन रे रंग बजार घाटिका और कलिंगनगर 300 सज्जा विशिष्ट भिकारी मान थान केन्द्र खोलला किंतु एवं जो चित्र पूर्वर था से ही चित्र एवं रही आपण जेकोसी मंदिर जातु जेकोसी ट्राफिक्रे अटंतु सपिंग मल जातु देखिए जे भिकारी मैंने किभली भाव छुआ हूँ महिला मैंने आसे आपण को खावाक दिंतु बोली पैसा मगुवे चित्र स्मार्ट सिटर चित्र को खराब कर स्वप्नांजलि अच्छे प्रतिनिधि अधिक सूचना पाई स्वप्नांजलि 2018 मसीह एकाम्र नील योजना है जो स्मार्ट सिटर जो चित्र को कदर्ज करी मैंने भिक्षुक मैंने थैथान करने किंतु तीन वर्ष होगला विफल ये विफलतार श्रेय क्या जीव बीएमसी को ना जो अधिकारी मैंने दायित्व नहीं थे से सठिक भाव परिचालना कले ना एकाम्र नील योजना को देखो अपूर्व 2018 मसीह जो बीएमसी सर्वे करा तार रिपोर्ट अनुसार राजधानी में 1560 जन भिक्षुक जो मैंने भिक्षावृत्ति करते से बुलूले स्मार्ट सिटी चित्र को सौंदर्यीकरण करने स्मार्ट सिटी जो पर्यटक मैंने आसुंच जो लोक मैंने आसुंचार ये उत्कट चित्र को न देखापी भिकारी मुक्त योजना को सेने अपणे बीएमसी योजना को अपणेला कितु यही योजना बर्तमान विफल हो कहीं बारंबार विभिन्न छक देखूँ विभिन्न ट्राफिक देखूँ विभिन्न मॉल पार्क एवं सिनेमा हॉल सामने देखूँ विभिन्न जो माने महिला रही छोट छोट शिशु मैंने काम वर्तमान नियोजित अच्छा संपूर्ण भाव में फेल मारी भिकारी मुक्त स्मार्ट सिटी योजना जोटि 2018 मसीह बीएमसी पदक्षेप नहीं जे भिकारी मुक्त योजना करने कि बर्तमान जो तीनोटी जोन ने कथा कह एकाम्र नील जो समिति रही एकाम्र नील योजना जो भिक्षुक मानक सेठे रखा जा
ତାଙ୍କର ଯେଉଁ ଖାଇବା ପିଇବାଠୁ ଆରମ୍ଭ କରିକି ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ମଧ୍ୟ ତାଙ୍କୁ ଦିଆଯାଉଥିଲା, ବର୍ତ୍ତମାନ ତାହା କେଉଁଠି ନା କେଉଁଠି ଠପ୍ ପଡ଼ିଛି। କାହିଁକିନା ଘାଟିକିଆ, ରଙ୍ଗବଜାର ଏବଂ କଳିଙ୍ଗନଗରରେ ଏହା ତିନୋଟି ଜୋନ୍ରେ ରହିଛି ଏବଂ ଲୋକମାନେ ମଧ୍ୟ ସେଠି ରହୁଛନ୍ତି, କିନ୍ତୁ ଅଧିକାଂଶ ଯଦି ଦେଖିବା ସେଠି ବରିଷ୍ଠ ନାଗରିକ ରହୁଛନ୍ତି ଏବଂ ଯେଉଁମାନେ ମାନସିକ ଭାରସାମ୍ୟ ହରାଇଛନ୍ତି ସେମାନେ ମଧ୍ୟ ରହୁଛନ୍ତି। ତେଣୁ କେଉଁଠି ନା କେଉଁଠି ବିଏମ୍ସି ଉପରେ ପ୍ରଶ୍ନ ଉଠୁଛି ଯେ କେଉଁଭଳି ଭାବରେ ବର୍ତ୍ତମାନ ବିଭିନ୍ନ ଲକଡାଉନ୍ ପରେ ଧାର୍ମିକ ଅନୁଷ୍ଠାନ ମଧ୍ୟ ଖୋଲିଛି। ତେବେ ସେହି ଧାର୍ମିକ ଅନୁଷ୍ଠାନ, ଆପଣ ରାମ ମନ୍ଦିର କଥା କୁହନ୍ତୁ, ଇସ୍କନ ମନ୍ଦିର କଥା କୁହନ୍ତୁ, ଏ ବିଭିନ୍ନ ଧର୍ମାନୁଷ୍ଠାନରେ ମଧ୍ୟ ସାମ୍ନାରେ ଲୋକମାନେ ଯେଉଁ ଭିକ୍ଷୁକମାନେ ଅଛନ୍ତି ସେମାନେ ଥାଳ ଧରିକି ଭିକ୍ଷା ମାଗିବା, ଇଏ ହେଉଛି ବଡ଼ କରୁଣ ଚିତ୍ର ଯେ ଓଡ଼ିଶାର ଲୋକମାନେ, ଓଡ଼ିଶାରେ ଏବେ ମଧ୍ୟ ଭିକ୍ଷାବୃତ୍ତି ବଞ୍ଚି ରହିଛି। ବିଏମ୍ସି ଏବଂ ବିଏମ୍ସିର ଯେଉଁ ଅଧିକାରୀମାନେ ଏ ଦାୟିତ୍ୱକୁ ପରିଚାଳନା କରୁଥିଲେ ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିଛି। କେବଳ ଅପୂର୍ବ ଏକଥା ମଧ୍ୟ କହିପାରିବା ନାହିଁ ଯେ ଏକାମ୍ର ନୀଳ ଯୋଜନା ଗୋଟିଏ ମାତ୍ର ଯୋଜନା ଯିଏକି ଭିକାରୀ ମୁକ୍ତ କରିବା ପାଇଁ ଇଏ ଗୋଟିଏ ଯୋଜନା ଥିଲା, ଆ ସହିତ ଅନେକ ସଂସ୍ଥା, ଅନେକ NGO ମଧ୍ୟ ଏଥିରେ ଲାଗି ପଡ଼ିଥିଲେ ଯେ କେଉଁଭଳି ଭାବରେ ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟକରଣ ହେବ, ଯେଉଁ ଭିକାରୀ ମୁକ୍ତ ଅଭିଯାନକୁ 100% ସେମାନେ ସଫଳ କରିବେ, କିନ୍ତୁ ତାହା କେଉଁଠି ନା କେଉଁଠି ବିଫଳ ହୋଇଛି। ଆପଣ ଯଦି ଟ୍ରାଫିକ୍ ଛକରେ ଦେଖିବେ ତାହେଲେ ବିଭିନ୍ନ ଟ୍ରାଫିକ୍ ଯେତେବେଳେ ଅଟକୁଛନ୍ତି, ଲୋକମାନେ ଟ୍ରାଫିକ୍କୁ ମାନି ଯେତେବେଳେ ରହୁଛନ୍ତି ସେତେବେଳେ ଅନେକ ଭିକ୍ଷୁକ ଯେଉଁମାନେ ରହିଛନ୍ତି ଥାଳ ଧରି ଭିକ୍ଷା ମାଗ କରିବା, ଖାଦ୍ୟ ମାଗିବା, ତା ସହିତ ପଇସା ମାଗିବା, ଇଏ କେଉଁଠି ନା କେଉଁଠି ବିଏମ୍ସିର ପରିଚାଳନା ଉପରେ ଆଙ୍ଗୁଳି ଉଠାଇଛି। ଏବେ ପର୍ଯ୍ୟନ୍ତ ଯଦି କହିବା ଯେଉଁ ସବୁ ସଂସ୍ଥା ରହିଛି, ଯେଉଁ ସବୁ ଅନୁଷ୍ଠାନ ରହିଛି ଯେଉଁଠି ଭିକ୍ଷାରୀମାନେ ରହିପାରିବେ ବା ସେମାନଙ୍କର ସମସ୍ତ ପ୍ରକାର ଥଇଥାନ ବ୍ୟବସ୍ଥା ହୋଇଛି, ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନରେ ଯଦି କହିବା ବିଭିନ୍ନ ସଂସ୍ଥାରେ 300ରୁ ଅଧିକ ବେଡ୍ ରଖାଯାଇଛି ବା 300ରୁ ଅଧିକ ଲୋକମାନେ ରହିପାରିବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ସଂସ୍ଥାରେ 240 ଜଣ ଯେଉଁ ଭିକ୍ଷୁକମାନେ ରହୁଛନ୍ତି ଏବଂ ଏହା କେଉଁଠି ନା କେଉଁଠି ବିଏମ୍ସିର ଯେଉଁ ଲୋକମାନେ ରହିଛନ୍ତି ବା ବିଏମ୍ସିର ଯେଉଁ ଅଧିକାରୀମାନେ ରହିଛନ୍ତି କେଉଁଭଳି ଭାବରେ ଯେଉଁମାନେ ଉଚିତ, ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି ସେ ଲୋକମାନଙ୍କୁ ଆଣିକି ଥଇଥାନ ବ୍ୟବସ୍ଥା କରାଯାଉନି। ବିଭିନ୍ନ ସମୟରେ ଆମେ ଏ ଚିତ୍ର ମଧ୍ୟ ଦେଖାଇଛୁ ଯେ କେଉଁଭଳି ଭାବରେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି ତାଙ୍କୁ ମଧ୍ୟ ନେଇକି ଭର୍ତ୍ତି କରାହେଉଛି। ଏ ବିଏମ୍ସିର ଏଭଳି ଭୁଲ ନିଷ୍ପତ୍ତି ମଧ୍ୟ ସାମ୍ନାକୁ ବହୁତ ବାର ଅପୂର୍ବ ଆସିଛି ଯେ ଯେଉଁ ବରିଷ୍ଠ ଯୋଜନା ହେଲା ପରେ ମଧ୍ୟ ବିଏମ୍ସି ଅଞ୍ଚଳକୁ, ରାଜଧାନୀ ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରାଯାଇ ପାରିନାହିଁ, ଯାହାକି ବିଏମ୍ସି ଅଧିକାରୀଙ୍କ ଯାହା ଫେଲୁଅର୍ ବୋଲି ହିଁ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି, ଆମ ପ୍ରତିନିଧି ଏ ନେଇ ପୁରା ଅପଡେଟ୍ ଦେଉଥିଲେ। କେକେ ଗୋଟେ ପଟେ ଆମେ ସ୍ମାର୍ଟ ସିଟି, ଅନ୍ୟପଟେ ଯେତେବେଳେ ଆପଣ ଟ୍ରାଫିକ୍ ସିଗ୍ନାଲରେ ଅଟକିବେ, ଯେତେବେଳେ ଆପଣ ମନ୍ଦିରକୁ ଯାଉଛନ୍ତି ସେତେବେଳେ ମାଳାମାଳା ଭିକାରୀଙ୍କୁ ଦେଖି ସ୍ମାର୍ଟ ସିଟିର ଚିତ୍ର ନିଶ୍ଚୟ ଖରାପ ହେଉଛି। ଏ ନେଇ ଯୋଜନା ମଧ୍ୟ କରାଯାଉଛି, କିନ୍ତୁ ଯେହେତୁ ସଠିକ୍ ଭାବେ ପରିଚାଳନା କରାଯାଉନି, କାର୍ଯ୍ୟାନ୍ୱୟନ କରାଯାଉନି, ତେଣୁ ଏ ଚିତ୍ର ଏବେ ମଧ୍ୟ ସେୟା ବଳବତ୍ତର ରହିଛି। ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ରୁ ଫେରିବା, ହେଡ଼ଲାଇନ୍ସ ଉପରେ ନଜର ପକାଇବା, ତା ସହିତ ଜଣେ ଅତିଥିଙ୍କ ସହିତ ମଧ୍ୟ ଆଲୋଚନା କରିବା। ତ ବ୍ରେକ୍ରେ ସ୍ୱାଗତ, ସତେଜ ସକାଳରେ ବର୍ତ୍ତମାନ ସମୟ ହେଉଛି ହେଡ଼ଲାଇନ୍ସର। ଡିଆର୍ଡିଓ ତଥ୍ୟ ଲିକ୍ ମାମଲା ଆଜି ରିମାଣ୍ଡ ଆବେଦନର ଶୁଣାଣି କରିବେ SDGM କୋର୍ଟ। ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ, 7 ଦିନିଆ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ସାଂଘାଇ କର୍ପୋରେସନ ସମିତିରେ ଆତଙ୍କିସ୍ତାନକୁ ମୋଦିଙ୍କ ଚେତାବନୀ, ଇମ୍ରାନ ଖାନଙ୍କ ଉପସ୍ଥିତିରେ ଆତଙ୍କବାଦକୁ କଲେ ଟାର୍ଗେଟ, ଆତଙ୍କର ମୂଳପୋଛ ଏସ୍ସିଓର ମୁଖ୍ୟ ଏଜେଣ୍ଡା ହେଉ କହିଲେ ମୋଦି, ଆଫଗାନିସ୍ତାନର ସ୍ଥିତି ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ଟିକାକରଣରେ ରେକର୍ଡ ସ୍ପିଡ୍, ଚୀନକୁ କାଟି ଭାରତ କଲା ନୂଆ ବିଶ୍ୱ ରେକର୍ଡ, ଦିନକରେ 2,23,00,000 ଟିକାକରଣ, ଜୁଲାଇରେ ଚୀନରେ ଗୋଟିଏ ଦିନରେ ହୋଇଥିଲା 2,08,00,000 ଟିକାଦାନ। ବାଲେଶ୍ୱର ଜଳେଶ୍ୱରରେ 35 ଲକ୍ଷର ବ୍ରାଉନ ସୁଗାର ଜବତ, ଡ୍ରଗ୍ସ ମାଫିଆ ସହ ସହଯୋଗୀ ଗିରଫ, ବିଳମ୍ବିତ ରାତିରେ ରାଜପୁର ବସ୍ତିରେ ପୋଲିସର ଚଢ଼ାଉ, ଅନ୍ତଃରାଜ୍ୟ ବ୍ରାଉନ ସୁଗାର କାରବାର ଲିଙ୍କ ନେଇ ପୋଲିସର ଖୋଳତାଡ଼। ବନ୍ଦ ହେଲା ହୀରାକୁଦ ଜଳ ଭଣ୍ଡାରର ଆଉ 4 ଗେଟ୍, 24 ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ, ତଳିଆ ଅଞ୍ଚଳରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା, ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ, ଉପକୂଳ ଜିଲ୍ଲାଗୁଡ଼ିକରେ ଓଡ୍ରାଫ୍, NDRF, ଅଗ୍ନିଶମ ବିଭାଗର ଟିମ୍ ମୁତୟନ। ପିପିଲି ଉପନିର୍ବାଚନ ପୂର୍ବରୁ ଜନତାଙ୍କ ଫତୁଆ, ପକ୍କା ରାସ୍ତା ନ କଲେ ଭୋଟ ବର୍ଜନର ଚେତାବନୀ, ସେପଟେ ଫନି କ୍ଷତିଗ୍ରସ୍ତଙ୍କୁ ଏଯାଏଁ ମିଳିନି ପକ୍କା ଘର।
ଅତି ଉଚ୍ଚତା ପ୍ରସଙ୍ଗରେ ମୌଳିନୀ କଟକିଆଙ୍କ ଆଶା, ହାଇକୋର୍ଟ ମନା କଲେ ପରେ ସୁପ୍ରିମକୋର୍ଟ ଯିବ ବାଲୁବଜାର ପୂଜା କମିଟି, ମୂର୍ତ୍ତି ଉଚ୍ଚତା ଓ ଆବଦ୍ଧ ପୂଜା କୋହଳ କରିବାକୁ ଦାବି। ଏବଂ ପୀଡ଼ିତଙ୍କୁ ନ୍ୟାୟ ଦେବାରେ ଫେଲ୍ ମାରୁଛି ଓଡ଼ିଶା, ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ସାରା ଦେଶରେ ତଳଆଡ଼ୁ ଦ୍ୱିତୀୟ, 88% ଅଭିଯୁକ୍ତ କୋର୍ଟରୁ ନିର୍ଦ୍ଦୋଷରେ ଖଲାସ, ଏନ୍ସିଆର୍ବି ରିପୋର୍ଟରେ ଆସିଲା ସାଂଘାତିକ ତଥ୍ୟ। ପୂର୍ବ ବର୍ତ୍ତମାନ ଆମ ସହିତ ଜଣେ କୁନି କଳାକାର ଯୋଡ଼ି ହେବେ, ତାଙ୍କର ବୟସ କମ୍ କିନ୍ତୁ ତାଙ୍କର ଟ୍ୟାଲେଣ୍ଟ ଭରପୁର ରହିଛି, ତାଙ୍କ ନାଁ ମୁଁ କହି ରଖୁଛି, କୁମାର ଉଦୟ ତାଙ୍କ ନାଁ ରହିଛି। ତାଙ୍କର ସେ ଦେଖିବା ଯଦି ବର୍ତ୍ତମାନ ତାଙ୍କୁ 13 ବର୍ଷ ହୋଇଛି କିନ୍ତୁ ସେ ବର୍ତ୍ତମାନଠୁ ବି ସେ ଗୋଟେ ଷ୍ଟାର ହୋଇଛନ୍ତି। ସେ ଅଭିନୟ କଥା ଯଦି କହିବା, ନାଚ ଅଭିନୟ ତାଙ୍କର ଦୁର୍ବଳତା ରହିଛି ଏବଂ ଯଦି ଦେଖିବା ବର୍ତ୍ତମାନ ସେ ରିଆଲିଟି ଶୋରେ ମଧ୍ୟ ଅଭିନୟ କରୁଛନ୍ତି, ନିଜର ଯାଦୁ ଦେଖାଉଛନ୍ତି। ଏବଂ କେନ୍ଦୁଝରଠାରେ ଆୟୋଜିତ ହୋଇଥିବା ରଜ ମହୋତ୍ସବରେ ମିଷ୍ଟର ହ୍ୟାଣ୍ଡସମ୍ ହେବାର ଗୌରବ ମଧ୍ୟ ହାସଲ କରିଛନ୍ତି। ତତ୍ସହିତ ଆଗକୁ ତାଙ୍କର ଏକ ପିକ୍ଚର ଆସୁଛି ଲଗାମ, ଏବଂ ଏବେ ବନ୍ଧନ ଏ ଜନ୍ମ ଜନ୍ମର ତରଙ୍ଗ ଚ୍ୟାନେଲରେ ମେଗା ଧାରାବାହିକ ତାର ଶୁଭ ମୁହୂର୍ତ୍ତ ମଧ୍ୟ ସରିସାରିଛି। ତ ଉଦୟଙ୍କୁ ଆମେ ସ୍ୱାଗତ କରିବା ସତେଜ ସକାଳକୁ। ମିଷ୍ଟର ହ୍ୟାଣ୍ଡସମ୍, ୱେଲକମ୍ ଟୁ ସତେଜ ସକାଳ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଭଲ ଅଛ? ଠିକ୍ ଠାକ୍। ଆଜ୍ଞା ସାର୍, ଯେତେବେଳେ ମିଷ୍ଟର ହ୍ୟାଣ୍ଡସମ୍ ହେଲା ସେତେବେଳେ କେମିତି ଲାଗିଲା? ହଁ, ସେତେବେଳେ ବହୁତ ବଢିଆ ଲାଗିଥିଲା, ଆଉ ମୁଁ ହ୍ୟାଟ୍ରିକ୍ କରିଥିଲି ମିଷ୍ଟର ହ୍ୟାଣ୍ଡସମ୍ରେ। ମାନେ ମିଷ୍ଟର ହ୍ୟାଣ୍ଡସମ୍ ଭାବରେ ଆପଣ ହ୍ୟାଟ୍ରିକ୍ କରିଥିଲେ, ଯା ଜବରଦସ୍ତ। ଉଦୟ, ଜାଣିବାକୁ ଏହା ଚାହିଁବୁ ପ୍ରଥମରୁ ଯେ କେଉଁଥିରେ ପଢୁଛ ଏବଂ ନାଚ ଗୀତ ପ୍ରତି କେବେଠୁ ଇଣ୍ଟରେଷ୍ଟ? ମୁଁ ଏବେ 8th କ୍ଲାସରେ ପଢୁଛି, ଆଉ ଡ୍ୟାନ୍ସ ମୋର ମାନେ 4 ବର୍ଷରୁ ମୁଁ ଡ୍ୟାନ୍ସ ଶିଖୁଛି, ଆଉ ଏଇ ବର୍ଷେ 2 ବର୍ଷ ହବ ଆମର ଗୋଟେ କେଉଁଝରରେ ସିଙ୍ଗର ଅଫ୍ ଓଡ଼ିଶା ଅଛି ଫେସବୁକ୍ ପେଜ୍, ଆଚ୍ଛା, ସେଇଠି ମାନେ ଆକ୍ଟିଂ ଆଉ ଡ୍ୟାନ୍ସର ଗୋଟେ କମ୍ପିଟିସନ୍ ଚାଲିଥିଲା, ସେଇଠି ମୁଁ ଅନଲାଇନ୍ରେ ପକେଇଥିଲି 2ଟା ଯାକ। କିନ୍ତୁ ସେଇଠି ଗୋଟେ ମଜା କଥା ହେଲା, ମୁଁ ଡ୍ୟାନ୍ସ ପିଲା ହେଇକି ଆକ୍ଟିଂରେ ସିଲେକ୍ଟ ହେଇଗଲି। ତାପରେ ମୁଁ ସେଠି ଭଲ ଆକ୍ଟିଂ କଲି। ତାପରେ ଓକେ, ତ ବେ ଓଡ଼ିଶାର ବେଷ୍ଟ ଡ୍ରାମା ବେ ଯେଉଁ ଚାଲିଛି ବର୍ତ୍ତମାନ ଜି ସାର୍ଥକ ବେଗା ରିଆଲିଟି ଶୋ, ସେଇଥିରେ ମଧ୍ୟ ତମେ ଅଛ। ତ ଆମେ ଆରମ୍ଭ କରିବା ଗୋଟେ ଗୋଟେ ଡାଇଲଗ ସହିତ, ଗୋଟେ ଅଭିନୟ ସହିତ ଆରମ୍ଭ କରିବା ଶୋଟି। ଆଜ୍ଞା, ହଁ ତାହେଲେ ଠିକ୍ ଅଛି, ଓକେ। ଏଠାରେ ଏକଜୁଟ ହେଇଥିବା ନୀଳକଣ୍ଠପୁର ଗ୍ରାମର ସମସ୍ତ ବାସିନ୍ଦାଙ୍କୁ ମୋର ପ୍ରଣାମ। ଭାଇମାନେ, ନିଜ ଅଧିକାର ପାଇ ଆମକୁ ଲଢ଼େଇ କରିବାକୁ ପଡ଼ିବ। ଆମ ସମସ୍ତଙ୍କର ଅତି ଆଦରଣୀୟ ଗାନ୍ଧିଜୀ ଅନେକ କ୍ରାନ୍ତିକାରୀଙ୍କୁ ସାଙ୍ଗରେ ନେଇ 1930 ମସିହାରୁ ଆରମ୍ଭ କରିଛନ୍ତି ଲବଣ ସତ୍ୟାଗ୍ରହ। ଏ ଆନ୍ଦୋଳନକୁ 8 ବର୍ଷ ବିତି ଯାଇଥିଲେ, ହେଁ ଆଜି ମଧ୍ୟ ଇଂରେଜ ସରକାର ଆମଠୁ 2 ଗୁଣାର କର ଆଦାୟ କରୁଛି। ଏ ସମୁଦ୍ର ଆମର, ଲୁଣ ମାରିବାର ଅଧିକାର ମଧ୍ୟ ଆମର, ଆମ ଅଧିକାରକୁ ସେମାନେ ଆମଠୁ ଛଡ଼େଇ ନେଇଯାଉଛନ୍ତି। ଆମେ ବର୍ଷ ତମା ମୁଣ୍ଡ ଶାଳକୁ ତୁଣ୍ଡରେ ମାରି ଫସଲ କରୁଛେ, ହେଲେ ସେ ଫସଲକୁ ବି ଇଂରେଜ ସରକାର ଆମଠୁ କର ଆଗରେ ଆଦାୟ କରୁଛନ୍ତି। ଆଉ ଆମ ରାଜା ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ମୋର ଅନୁରୋଧ, ସମସ୍ତ ପ୍ରଜାମଣ୍ଡଳ ଏ ଆନ୍ଦୋଳନରେ ଯୋଗ ଦିଅନ୍ତୁ, ଆଉ ମୋ ସ୍ୱରରେ ସ୍ୱର ମିଶାଇ କୁହନ୍ତୁ, ଜୟ ଜଗତ, ଜୟ ଜଗତ, ଜୟ ଜଗତ। ଜବରଦସ୍ତ, ଲବଣ ସତ୍ୟାଗ୍ରହର ଗୋଟେ ଷ୍ଟୋରି ଏ ନାଇକି? ହଠାତ୍ ଅପୂର୍ବ ବଦଳି ଗଲା, ମାନେ ପୁରା ପିଚ୍ ବଦଳି ଗଲା, ମାନେ ଯୋଉ ସ୍ୱରରେ କଥା ହଉଥିଲେ ଆକ୍ଟିଂ ବେଳେ ଆପଣ ନିଜର ଦେଖାଉଛନ୍ତି ପ୍ରକୃତରେ କଳା କେମିତି ଆପଣଙ୍କ ଭିତରେ ଭରପୁର ରହିଛି। ତା ସହିତ ଏହା କହିବା ଜାଣିବାକୁ ଚାହୁଁଛି, ଆପଣ ଡ୍ୟାନ୍ସ ମଧ୍ୟ କରନ୍ତି, କୋଉ ଡ୍ୟାନ୍ସ କରିବାକୁ ଭଲ ପାଆନ୍ତି? ମୁଁ ଫ୍ରି ଷ୍ଟାଇଲ୍ କରିବାକୁ ବହୁତ ଭଲ ପାଏ, ଫ୍ରି ଷ୍ଟାଇଲ୍। ଆଚ୍ଛା, ଫ୍ରି ଷ୍ଟାଇଲ୍ ଡ୍ୟାନ୍ସ, ହଁ।
तो एबे अपूर्व तो बहुत रियलिटी शो चलछि डांस रो तो आपण के भाबिनांति सेठी केबे भाग नेबे और सेठी देखुते बहुत आपण भलि जो छोट छोट पिला मन रहि छंती बा कम एज जो पिला मन रहि छंती से मन सेठी तांको एडे भलो अपॉर्चुनिटी मिलि आउछि पूरा समस्त को आगे निजर कला प्रदर्शन करिया पे आपण सेमति के भी ट्राई कर छंती डांस रे आपण तो कलाकार अभिनेता हिसाब रे निहाति भाब रे आपण चांस पाइ छंती डांस भाब रे के चांस माने चेष्टा कर छंती जेने आपण जो नेशनल लेवल ले जाई के प्रैक्टिस पार्टिसिपेट करिवे हाँ मु स्टेट लेवल रे हमरा भुवनेश्वर रे होतला कौन तो सेटा हमरा भंजकला मंडप रे सेठी मु सेकंड हितली अच्छा तो उदय हम मते जानबा चाहु जे तम फेवरेट डांसर के डांसर को तमे देखी डांस करबा को मन बडला का को डांस करबार देखी मते हम ओडिया इंडस्ट्री रे बाबूसन सर बहुत बढ़िया लगंती अच्छा आउ बॉलीवुड रे हम धर्मेश सर बहुत बढ़िया डांस करंती मु तांकठो देखी की बहुत इंस्पिरेशन नीचे आउ का अभिनय सब भल लगे बाबूशान सर बॉलीवुड रे बॉलीवुड रे मोर ऋतिक रोशन सर आउ शाहरुख खान सर अच्छा ओके आगु को तमर का बंधन है जन्म जन्मर शुभ मुहूर्त है जी गोटे तरंग चैनल ले गोटे सीरियल आसु छे सेतरे कोन कैरेक्टर तमर रही छे सेतरे मो कैरेक्टर छे लखन माने मो हीरो रा सानना भाई सेतरे किछ डायलॉग फाइलॉग बा रिहर्सल आरंभ हला ना आरंभ है ने पर्यंत नाही नाही हे ने पंत अच्छा गोटे पिक्चर मध्य आसुच तुम लगाम आज्ञा किए डायरेक्टर किए प्रोड्यूसर किए क्यों क्यों माने सेतरे स्टार कास्ट रे अछन किए के स्टीयरिंग रे सेतरे डायरेक्टर हमर पिनु नायक सर अच्छा से बढ़िया मते सिखैतिले बहुत मते जिंस भी जानिबा को मिलला केमति फिल्म रे एक्टिंग करंती तापरे सेठी हीरो रोल करथुले अमलान सर आउ सेठी आउरी थिले हरि सर मु हरि सर कर छोटो बड़ा रोल करथिली अच्छा आउ बॉबी सर भी थिले आउ तमन्ना मैम भी थिले एतके आउ अच्छा आउ गोटे कथा जाने पाई चाहिए जिते तुम छोटे बेले टी पर्दार देखु फिल्म देखु छोट तो आउ टे जो छोट थे प्रथम प्रथम टी देखु फिल्म देखु तो से फिल्म को लेकिन केमती भावुला आज जिते तुम्हें निजे जाए अभिनय कल अधिक कष्ट लगुच ना जमी फिल्म रे लगे गीत नाच चले अभिनय चले पूरा सबकि हाल्का फुल्का लगे सेमती लगुच ना प्रकृत में सेठी गले अभिनयटा कष्ट लगुच कष्ट तो नहीं माने सेमते लागे किंतु जेमते हमें टीवी रे इजीली देखि दो सेटा गोटे टेक रे सजा टीवी रे किंतु सेठी एते टेक जाय आपण माने भाभी परिवे नहीं अच्छा ओके तो उदय कुमार के सहित आगु को मध्य आलोचना करबा कुमार उदय कुमार ने कुमार उदय के सहित आगु को मध्य आलोचना करबा मिस्टर हैंडसम जे की लगातार तीन थर मिस्टर हैंडसम रो खिताब जीति छथि कमला तुम्हें क्यों जीती छो मिस्टर हैंडसम की तो हम भाग्य नहीं कुमार उदय से आगु मध्य आलोचना करिबा ब्रेक पर ब्रेक पर स्वागत आम सहित आज सते सका अतिथि रही कुमार उदय रही तो अपूर्व आम जमी नाटक को लेकिन टी कथा जे प्रकृत में कुमार उदय कौन माने जो अभिनेता लाइन को आसला पर कुमार उदय हो गला जमीक सब बड़ बड़ अभिनेता सिंगर मानक रही ना आगु मूल ही कुमार उदय ना रही ना ना मोर मूल ही ना थिला कुमार उदय दास अच्छा सही चेंज करी भी नहीं कभी भी अच्छा ओके नहीं चेंज भी करूँ तो नहीं तबे अपना वर्तमान जदि कह पर आपन को केमती कौन सपोर्ट मिले किए अधिक सपोर्ट करती बापा अधिक ना मम्मी अधिक सपोर्ट करती आ सांग मैंने केमती कौन कहते जो आप अभिनय
करते आपन को सेमान टीवी पर्दार देखते केमती कौन से रिएक्शन रुए मो सांग माने तो कहते अरे तू तो हीरो हे गलिनी मत भूली जीवु तापरे मु कहे हे ना म तमको खे बोलिबो तापरे जेंति मोर आसीची गोटे राजा डिंग सरंकर हृदय रे चारिकांत म्यूजिक एल्बम टा अच्छा सेथरे मु विलेन रोल करथिली अच्छा मो सांग माने मते बहुत भल कहितले अच्छा आउ ते हृदय रे चारिकांत ସେଥିରେ ଆମର ଦୀପକ ସାର୍ ଯିଏ ସିଏ ଥିଲେ ପ୍ରଡ୍ୟୁସର୍ ଆଉ ରାଜାଡ଼ି ସାର୍ ତାଙ୍କର ମାନେ ଏତେ ମତେ ବଢିଆ ଶିଖେଇଥିଲେ ମତେ ଆଜି ପର୍ଯ୍ୟନ୍ତ ବି ମନେ ଅଛି ଆଉ ସେଇଥିରୁ ମୁଁ ମୋର ଦେଖିଥିଲି ମତେ ସେ ଆଜ୍ଞା ମୁଁ କହିଲି ସେଇ ଯୋଉ ଅଭିନୟ କରିଥିଲେ ତାର ଗୋଟେ ଡାଇଲଗ୍ ଶୁଣିବା ଯଦି ମନେ ଅଛି ଦେଖିଲୁ ତ ମୋ ଭାଇ ସାଙ୍ଗରେ ଲାଗିବାର ଅଞ୍ଜାମ ସେ କଲେଜ ମୋର ଏ ଏରିଆ ବି ମୋର ଏ ଏରିଆ ବିହାରୀର ବିହାରୀ କା ପାୱାର ନାହିଁ ଜାଲେଲା ସତୁଆ ମିଲାଇଲା ଖୁନ ବାହାଇଲା ଜବରଦସ୍ତ କେତେବେଳେ ବିପ୍ଳବୀ କେତେବେଳେ ଭିଲିଆନ ନିହାତି ସବୁ ସବୁ କଳା ଭରପୁର ରହିଛି ଆଚ୍ଛା ହିରୋ ହବ ଆଗକୁ ବଡ଼ ହେଲେ ନା କ'ଣ ହବ ବଡ଼ ହେଲେ ଧନ୍ୟବାଦ ବଡ଼ ହେଲେ ହିରୋ ହବ ନା ଭିଲିଆନ ହବ କନଫ୍ୟୁଜନ୍ ତ ଥିବ ମନରେ ହିରୋ ହେବି କାହିଁକି ଭିଲିଆନ ବି ତ ତମେ ଭଲ କରୁଛ ହଁ ସେଟା ମୁଁ ଦିଟା ଯାକ ହେବି ମାନେ ହିରୋ ବି ହେବି ବେଳେ ବେଳେ ଭିଲିଆନ ବି ହେବି କିନ୍ତୁ ଗୋଟେ ଫିଲ୍ମରେ ଭିଲିଆନର ପୁରା ଅଢେଇ ଘଣ୍ଟାରୁ ଦୁଇ ଘଣ୍ଟା କୋଡ଼ିଏ ମିନିଟ ଯାଏ ଦବଦବା ହିରୋ କେବଳ ଶେଷ ପାଞ୍ଚ ମିନିଟରେ ଦବଦବା ଥାଏ ତ ବର୍ତ୍ତମାନ ଯୋଉ ରହିଛି ତମେ ତ ଅଭିନୟ ଜଗତରେ ପାଦ ଥାପି ସାରିଲଣି ତ ଆଗକୁ କ'ଣ ଲକ୍ଷ୍ୟ ରଖିଛ ମାନେ ଆପଣ ନିଜେ ବି କରୁଛନ୍ତି ୟୁଟ୍ୟୁବ ଚ୍ୟାନେଲ ଅଛି ଆପଣଙ୍କର ସୋସିଆଲ ମିଡ଼ିଆରେ ବି ଆପଣ ଆକ୍ଟିଭ ଅଛନ୍ତି ତ କ'ଣ ଲାଗୁଛି ଯେ ଆଗକୁ ଏ ସୋସିଆଲ ମିଡ଼ିଆ ବେଶୀ ଆପଣଙ୍କୁ ସୁଯୋଗ ଦେବ ନା ବଡ଼ ପର୍ଦ୍ଦା ବଡ଼ ପର୍ଦ୍ଦା ନାଇଁ ସୋସିଆଲ ମିଡ଼ିଆରେ ବି ତ ବହୁତ ପାୱାର ଅଛି ଯେମିତି ଆମର ୟୁଟ୍ୟୁବ ଚ୍ୟାନେଲ ଅଛି ଇମ୍ଲି ଏଣ୍ଟରଟେନମେଣ୍ଟ ଆଉ ବହୁତ ସାରା ଚ୍ୟାନେଲ୍ସ ଅଛି ସେଥିରେ ସେଇଠି ବି ବହୁତ ବହୁତ ମ୍ୟୁଜିକ୍ ଭିଡ଼ିଓ ଆସେ ଆଉ ବଡ଼ ପର୍ଦ୍ଦା ତ ସେଇଟା ଜାଣିଛନ୍ତି ସବୁ ସିନେମା ହଲ୍ରେ ଫିଲ୍ମ ଗୁଡ଼ା ରିଲିଜ୍ ହୁଏ ଆଉ କ'ଣ କହିବି ଆଚ୍ଛା ଘରେ ସବୁ କିଏ କିଏ ଅଛନ୍ତି ଉଦୟ ଘରେ ଆମର ବାବା ମାମା ମୋ ଦିଦି ଆଉ ମୋ ଜେଜେମା ଆଚ୍ଛା କିଏ ଘରେ ସବୁଠୁ କିଏ ଅଧିକ ଭଲ ପାଆନ୍ତି ତମକୁ ଅଧିକ ପ୍ରିୟ ହୋଇଥାନ୍ତି ତେବେ ଆପଣ କହିଲେ ଆପଣ ଘରେ ଜେଜେମା ଅଛନ୍ତି ତ ସେ ଯେତେବେଳେ ଆପଣଙ୍କୁ ଦେଖନ୍ତି ଆପଣଙ୍କ ଅଭିନୟ ଦେଖନ୍ତି ଆପଣ ନିହାତି ଖୁସି ହୋଇଥିବେ ତାଙ୍କ ରିଆକ୍ସନ୍ କେମିତି କ'ଣ ରୁହେ ଯେତେବେଳେ ଆପଣଙ୍କୁ ସେ ଟିଭି ପର୍ଦ୍ଦାରେ ଦେଖନ୍ତି କାରଣ ନିହାତି ନାତି ନିହାତି ଅଧିକ ଗେଲା ହେଉଥିବେ ତ ଯେତେବେଳେ ପର୍ଦ୍ଦାରେ ଆପଣଙ୍କୁ ଦେଖନ୍ତି ଆପଣଙ୍କୁ ତାଙ୍କ ରିଆକ୍ସନ୍ କେମିତି କ'ଣ ଥାଏ ତାଙ୍କର ରିଆକ୍ସନ୍ ବହୁତ ଭଲ ଥାଏ ଯେମିତି ସେ ତ ବେଳେବେଳେ କାନ୍ଦି ବି ପକାନ୍ତି କୁହନ୍ତି କି ଯଦି ତ ଜେଜେବାପା ଥାନ୍ତେ କେତେ ଖୁସି ହୁଅନ୍ତେ ଆଉ ସେ ବହୁତ କାନ୍ଦି ଇମୋସନାଲ ହେଇଯାଆନ୍ତି ଟିକେ ଆଉ ଏଇଟା ଗୋଟେ ସବୁଠୁ ବଡ଼ ଆପଣଙ୍କ ପାଇଁ ଗୋଟେ ଭଲ କଥା ଯେ ତାଙ୍କୁ ଆପଣ ସେତିକି ଖୁସି ମଧ୍ୟ ଦେଇପାରୁଛନ୍ତି ନିଜ ଏ ବୟସରେ ତାଙ୍କୁ ଏ ଖୁସି ଦେଇଥିବାରୁ ଆପଣ ନିହାତି ସେ ଆଶୀର୍ବାଦ ଆପଣଙ୍କୁ ତ ନିହାତି ମିଳିବ ଉଦୟ ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ବେଷ୍ଟ ଫ୍ରେଣ୍ଡ କିଏ ତୁମର ପୁଅ ନା ଝିଅ ତାର ମିଷ୍ଟର ହ୍ୟାଣ୍ଡସମ୍ ଯେହେତୁ ହେଇଛ ତାହେଲେ ଝିଅ ବୋଧେ ବେଷ୍ଟ ଫ୍ରେଣ୍ଡ ଥିବେ ପୁଅ
বড় হলে আক্টিং ছড়া আউ কোন লক্ষ্য আছে কোন করিব প্রফেশন আক্টিং রে রহিব না আউ কোন কিছু করিবা লক্ষ্য যেমতি বহুত পিলা কোনতে আমি টিচার হবু কে কোনতে ইঞ্জিনিয়ার কে কোনতে ডাক্তার হবু সেমতি কোন লক্ষ্য মো যদি আক্টিং যদি মোর ছড়া তাহলে মোর হব আর্মি অফিসার আচ্ছা আর্মি রে জয়েন করি ওয়াই আর্মি প্রতি কোন পয়েন্ট দুর্বলতা কাহিঁকি না সেমানে 24/7 সবুবেলে আম দেশর রক্ষা করন্তি আউ সেমানক পাই হি আমি এঠি বিন্দাসরে বসি পারুচু কিন্তু সেমানে টিকে বি সোইলা বেলে বি সাঙ্গ আখি গুডা খোলা থাকে সেমতি আউ সেমতি মতে যদি হেই গলি বহুত ভাল হব নাতি আপন আশা বিষয়ে আশা বি যদি পূরণ হো যদি রাখিছেন্তি তবে আউটে পূরণ আপন বাবুসান কো কথা কইতলা আপন তাঙ্কর বহুত বড় ফ্যান তবে তাঙ্কর কিছি ডায়লগ আছে যেটা কি আপন অনুকরণ করন্তি বা ভাল লাগে আম দর্শক মানটি শুনেবে যদি মনে আছে বাবুসান কর কিছি সেমতি বাবুসান কো ডায়লগ নালে আপন আপন কো পছন্দ কিছি বি ডায়লগ যদি মনে আছে দেন আহো नहीं कहूँ ची बाबू थान को डायलॉग अरे तुम्हें सत्तर रत्ते गुरा ना मेकअप लगी था अरे तुम्हें कौन मुंडे बैठे देखो मुंडे रे चश्मा लगी था आ भाई तुम्हें गुटे छोटा क्वेश्चन थी ला तुम्हें पट्टा मुंडे ही जाऊँ ना पट्टा मुंडे की जाऊँ नो प्रॉब्लम आई एम एब्सोल्युटली फाइन एस की बहुत भल थिला आपण कॉमेडी सेंस भी बहुत भल रही छी आपण आ किसम पूर्व खलनायक भूमिका भी देखो थिले विप्लवी कथा भी देखो थिले तो आपण पूर्व रे जतल फिल्म सिनेमा देखले वर्तमान भी देखते है सेमति किछि अभिनय सेमति कैरेक्टर अछि ना एही कैरेक्टर टा मोर करिवार अछि एटा मते बहुत पसंद मते भी जदी एमतिया कैरेक्टर मिलंता मूवी करंती तो आपण বর্তমান পর্যন্ত যেতে ফিল্ম দেখছেন্তি অভিনয় দেখছেন্তি কো ক্যারেক্টর গোটে আছে না এই ক্যারেক্টর বহুত বড় অ্যাক্টিং করা হয়েছে মতো এমতিয়া করা সুযোগ মিলে মু নিহাতি করি সেমতি কিছু ড্রিম রোল রয়েছে সেমতি কিছু যেমতি আমার ভিলেন ভিলেন রোল করন্তি আমার सेमती मते बहुत इच्छा छ मो टिके विलन टा मो टिके करि पारे त अच्छा विलन त मते टिके विलन रोल पई आकु टिके इच्छा छ को विलन त बहुत भल लागंती दैतरी पंडा रायमन हरपटनायक मीनो केतन मध्ये थिले ओडिया रे हां ओडिया रे हमर हरपटनायक सर से बढ़िया करंदी दैतरी पंडा को एक्टिंग देखसिन आपण यात्रा रे ना यात्रा देखंदिनी यात्रा एते देखेनी अच्छा हिंदी रे को क्यों विलियन भल लागन सबडु हिंदी रे বর্তমান তো দেখন্তু সবু হিরো বি ভিলেন মানে নেগেটিভ রোল আসছন্তি তণু সেমতি বর্তমান এতে আগুর জেনতি পূর্বরু থিলে অমরেশ পুরী হ্যাঁ সেমতি বর্তমান যে নুয়া জেনারেশন আছন্তি সমান গটি অসুবিধা হচ্ছে কারণ যে হিরো হচ্ছে সেই নেগেটিভ রোল বি অক্তিয়ার করন হচ্ছে সে তবে আপন যেতে আপন কউতলে আপন সাঙ্গ মানক কথা কউতলে তো আমি বি জেনতি আপন কো হকুন্ত কুন্ত কুন্ত মতে হিন্দি রে সবটো বঢ়িয়া লাগন্তি গব্বর সিং अच्छा गब्बर कितना हाथ तो से फिल्म देखी छो सोले फिल्म देखी छो ता से डायलॉग डायलॉग टी बहुत पसंद कंदा से तो बहुत कितने अच्छा अच्छा तो मो पचर थिल तुम संग माने जो रही छन आमे भी जन तुम फरमाइज करछु एटा टिके कहि दियो डायलॉग टिके कहि दियो तो संदी तुम संग माने केबे कोंती अरे टिके एक्टिंग करी देखे देलु ए रोल ए डायलॉग टिके कहि बढ़िया कहउछु एंती कोंती से माने कुहंती से माने पर मोर फैन भी जे चंती अच्छा अच्छा कुहंती विलियन रन बढ़िया करछु तो तू बढ़िया एक्टिंग भी करछु तो हीरो टू भी बेसी भलो एक्टिंग करछु नेति पई बेड़े बेड़े पु तांका आगे डायलॉग गुडा कहि दिए अच्छा आउ डायलॉग कहबे सुनिबा
ডাইলগ হ্যাঁ হাউ কোচি এইটা এই একটা মানে মু দুঃশাসন হইছি মো ভাউজকু কয়া পে আসছি কি সে বাজিরে পাঁচ জন পাণ্ডব মানে সে বাজিরে হারি যাইছেন দ্রৌপদীঙ্কু কইবাক আসছ আমার দ্রৌপদীঙ্কু খালি হাজারে কি দুই হাজার নুয়া খন্ডা গদা ঘর বাড়ি সব বাজি আসলে পরে শেষে তোমাকে বি বাজি লগাই হারি যাইছেন ভাউজ এক্সপোজ তোমার বিউটিফুল গ্ল্যামারাস ফিগার কু এক্সপোজ করিব মো দুজিয়া ভাই কইছি তোমাকে সেটি ক্যাটওয়াক করাইব এতিকি আচ্ছা ওকে মডার্ন দুশাসন তো উদয় আহ মধ্যে জানিবাক চাহুছি যে যেভাবে রজ মহোৎসব প্রতিযোগিতা তৎসহিত লগাম বন্ধনে জন্ম জন্মর মেগা রিয়েলিটি শো বেস্ট ড্রামেবাজরে মধ্যে পৌঁছিছন্তি আচ্ছা বেস্ট ড্রামেবাজরে পৌঁছিলা বেলকু টিকে কষ্ট হইছিল কারণ তম্বলিয়া তো আহুরি অনেক পিলা মধ্যে আসবে যে মানে অ্যাক্টিং করতে অ্যাক্টিং স্কিল মধ্যে থাকবে সেমান পাখে কষ্ট তো হইছিল মানে সেটি আমার গোটে রুম রে অডিশন হইছিল কেতে বহুত আসছিল হাজারে পাখাপাখি পিলা আসছিল সেইটি হি কলে কেতে 25 টপ 25 কলে আচ্ছা তারপরে সেইটি কলে তারপরে 20 টপ 20 কলে তারপরে টপ 18 কলে আচ্ছা সেই যো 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 মানে টপ 18 রে ছিলে যো মানে টপ 20 রে ছিলে সেই পিলাঙ্ক ভিতর তমকু কাহা অ্যাক্টিং পছন্দ আসতলা তম ভে যে আউ যে কোড়ি জন পিলা থে তা ভিতর কাহা অ্যাক্টিং পছন্দ আসলে তুমি ভাবুছ যে না সে পিলাটা ভালো অ্যাক্টিং করছে হ্যাঁ মু সেটা তো ভাবিছিলি মু অভিষেক গোটে পিলা আছে ড্রামেবাজর তাকু দেখি ভাবিছিলি আচ্ছা ওকে তো আগুকু কুমার উদয় কোন রহিছে আপনকো স্বপ্ন কোন রহিছে আপন কইতলে আর্মি অফিসার কথা কইতলে আপন কলাকার হবা কথা কৌছেন এবং আপনার ড্যান্স বি করছেন তো আপনার বর্তমান কোন ভাবুছেন মু এয়া হেবি কোন আপনার বর্তমান ড্রিম রয়েছে যে না মতে অভিনয় অভিনেতা হবার আছে ভিলেন হবার আছে কি ড্যান্সার হবার আছে না আর্মি অফিসার না এবে তো মোর ইচ্ছা আছে গোটে ভিলেন হওয়া পাই এবে পাই আচ্ছা নিয়াতি ভাবে আপন উভয় ভিলেন কথা কুহতু কমেডি কথা সবুথে আপনার ট্যালেন্ট ভরপুর রয়েছে আমি আশা করবু যে আপনার যে স্বপ্ন দেখিছেন সে সব পুরা হো বিলকুল হ্যান্ডসম উদয় কুমার আগুকু যাইকি ফিল্ম জগতরে হিরো ভিলিয়ান কলাকার হিসাবে বহুত না করন্তু আমি আশা করবু আপনার আর্মি অফিসার মধ্যে হুম বহুত বহুত ধন্যবাদ আজ আমার সহ আসলে কথা হল আমি বি ভাল লাগিলা দর্শককু মধ্যে বেশ ভাল লাগিছে তো সময় সরিছি সতেজ সকাল কইঠ রাখুছু মতো বিদায় দিও আমার সহযোগী কমলাকান্তকু মধ্যে বিদায় দিও নমস্কার নমস্কার।